ଆଜି ଏହି ପାଠଚକ୍ର ସମ୍ମିଳନୀରେ ଆଜିର ଏହି ଶୁଭ ଦିନରେ ଆଜିର ଏହି ଅବିସ୍ମରଣୀୟ ଦିବସରେ ଆଜିର ଏହି ଅନନ୍ୟ ଦିବସରେ ଆଜିର ଏହି ଏକ ଅମୃତ ମୁହୂର୍ତ୍ତରେ ଅମୃତ ବେଳାରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁବାସ ଭାଇର ସାଦର ସପ୍ରେମ ପ୍ରଣାମ। ଦିନଟି ବିଷୟରେ ଏତେ ଗୁଡ଼ିଏ ଚର୍ଚ୍ଚା କରିବାର କାରଣ ହେଲା କ'ଣ ନା, ଆପଣମାନେ ଜାଣିଛନ୍ତି ଆଜି ଡିସେମ୍ବର ମାସ 9 ତାରିଖ। ଏଇ ଡିସେମ୍ବର ମାସ 9 ତାରିଖରେ ଆମେ ତାର ତାତ୍ପର୍ଯ୍ୟ ବିଷୟରେ ଆମେ ଭଲ ଭାବରେ ଜାଣିଛନ୍ତି ଏବଂ ହୃଦୟଙ୍ଗମ କରିଛନ୍ତି ଏ ଦିନର ମହାତ୍ମ୍ୟ ହେଉଛି କ'ଣ। ଏବଂ ଏଇ ଯେଉଁ ଦିନ ଆମେ ଯାହା ଆଲୋଚନା କରି ଚାଲିଛନ୍ତି, ମୃତ୍ୟୁ ସମ୍ପର୍କିତ ଯେଉଁ ଆଲୋଚନା ଚାଲିଛି, ତାର 73rd ଏଡିସନ୍, 73ତମ ଅଧ୍ୟାୟ। ଆଜି ଆମେ ଅନ୍ୟ କିଛି ଆଲୋଚନା କରିବାକୁ ଯାଉନାହାନ୍ତି। ଏଇ ଯେଉଁ ଶତାବ୍ଦୀ, ଏଇ ଯେଉଁ ଆଟଲିଷ୍ଟ 3 ସପ୍ତାହ ଭିତରେ ନଭେମ୍ବର 17 ତାରିଖ ଠାରୁ ଆରମ୍ଭ କରି 17, 20, 24, ଡିସେମ୍ବର 1, 2, 5, ଆଜି 9 ତାରିଖରେ ଯେଉଁ ସିରିଜ ଚାଲିଛି, ଅନ୍ତତଃ ଏ ସିରିଜର ଏକ ମହାସମାଧି ଦିନ ଯାହାକୁ ଆପଣ ବୋଲିକରି ଚିନ୍ତା କରିଛନ୍ତି, ଜାଣିଛନ୍ତି, ଆଜି ହେଉଛି ସେହି ମହାସମାଧି ବିଷୟରେ କିୟତ୍ ଆଲୋଚନା କରିବା। ବିଗତ ସମୟରେ 20 ତାରିଖରେ, ଗତ 20 ତାରିଖରେ ମଧ୍ୟ ଆମେ କିଛିଟା ଆଲୋଚନା କରିଥିଲେ। ଡିସେମ୍ବର 5ରେ ମଧ୍ୟ ଏମିତି କଣ୍ଟିନ୍ୟୁଅସ୍ଲି ଆଲୋଚନା କରିଥିଲେ ଏବଂ ସେହି ଆଲୋଚନା ପର୍ବର ଏକ ବିଶେଷ ସତ୍ର ଆଜି ଆମେ ଏକ ସ୍ପେଶାଲ ସେଟିଂ କରିବା କେବଳ ଏହି ମହାସମାଧି ଉପରେ। ନର୍ମାଲି ଆମେ ଯାହା ସାବିତ୍ରୀ ଲାଇଭ ଡିଭାଇନ୍ ଅଧଘଣ୍ଟା, ସାବିତ୍ରୀ ଅଧଘଣ୍ଟା ପଢ଼ୁଥିଲେ, କିନ୍ତୁ ଆଜି ଏକ ସ୍ୱତନ୍ତ୍ର ଅଧିବେଶନ କରିବା କେବଳ ଏଇ ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ ମହାପ୍ରୟାଣ ଉପରେ, ମହାସମାଧି ଉପରେ। ଯିବା ପୂର୍ବରୁ, ଆଲୋଚନା ପୂର୍ବରୁ ମୁଁ କେବଳ ଗୋଟେ ଜିନିଷ, ମୋ ମାଆଙ୍କର ଗୋଟେ ମେସେଜ କହିସାରିଲା ପରେ ଯାହା ବି ଆଲୋଚନା କରିବା, ଅଲମୋଷ୍ଟ ଆଜି ହେଉଛି ମାଆଙ୍କର ମେସେଜ ଉପରେ ହିଁ ଆଲୋଚନା କରିବା। ରେକର୍ଡିଂଟି ଯାହା ହେଉ ଆରମ୍ଭ ହୋଇଯାଇଛି, ଗତକାଲି ମୁଁ ପଠାଇଥିଲି ମଧ୍ୟ, ଆଜି ମଧ୍ୟ ଆଲୋଚନା ତାର ରେକର୍ଡିଂ ଚାଲିବ। ଟୁବୁଲିର ଚେଷ୍ଟାରେ ଯାହା ହେଉ ଚାଲିଛି, ସେ ବି ବହୁତ ମାନେ ତା ଭିତରେ କିଛି ପରିମାଣରେ ସେ ନିଜକୁ ଅନ୍ତର୍ଭୁକ୍ତ କରୁଛି। ଯାହା ହେଉ, ଡିସେମ୍ବର 5 ପର୍ବ ପରେ, ଶ୍ରୀ ଅରବିନ୍ଦଙ୍କ ମହାପ୍ରୟାଣ ପରେ, ଯେତେବେଳେ ଡିସେମ୍ବର ସମୟ ଗଡ଼ି ଚାଲିଲା, 111 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ଏପର୍ଯ୍ୟନ୍ତ କିଛି ଶ୍ରୀ ଅରବିନ୍ଦଙ୍କର ମୃତ୍ୟୁର କିଛି ଚିହ୍ନ ବି ଦେଖାଗଲା ନାହିଁ। ମାଆଙ୍କର ଟେଲିଗ୍ରାମ ପାଇସାରିଲା ପରେ ଡକ୍ଟର ସନ୍ୟାଲକୁ କୁହାହେଲା, ମା ଇନ୍ଷ୍ଟ୍ରକ୍ସନ୍ ଦେଉଛନ୍ତି, ଫ୍ଲାଏ ଟୁ ପଣ୍ଡିଚେରୀ, ପଳେଇ ଆସ। ସେ ଆସି ପହଞ୍ଚି ସାରିଲା ପରେ ମାଆଙ୍କୁ କହୁଛି, ପଚାରୁଛନ୍ତି, ହ୍ୱାଇ ଆମ୍ ଆଇ କଲ୍ଡ, ମୋତେ କାହିଁକି ଏତେ ଶୀଘ୍ର ଡକା ହେଲା ପୁଣି ଫ୍ଲାଇଂ ଉଡ଼ିକରି ଆସିବା ପାଇଁ। ମା କହୁଛନ୍ତି, ସାନ୍ନିଧ୍ୟରେ ରହିବା ପାଇଁ, କାହିଁକି 111 ଘଣ୍ଟାର ଯେଉଁ ଏ ଯେଉଁ ପିରିୟଡ୍, ଏ ଜୀବନରେ କାହାକୁ ମିଳେ ନାହିଁ। ଜଣେ ସାଧକଙ୍କୁ ଯେମିତି ପଚରା ହେଇଥିଲା ମଧ୍ୟ, କାରଣ ସେ ଡେଥ୍ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, ସେ ବୁଝିପାରୁନାହାନ୍ତି, ଡେଥ୍ ସାର୍ଟିଫିକେଟ୍ ଦେବା ପାଇଁ ନୁହେଁ, ଡାକ୍ତରଙ୍କର ଅଭାବ ନଥିଲା, କିନ୍ତୁ ପ୍ରଭୁଙ୍କ ସାନ୍ନିଧ୍ୟରେ ରହିବା ପାଇଁ ତାଙ୍କ ଭିତରେ ଯେଉଁ ଲାଳସା ଥିଲା, ତେଣୁ ସେଇ ଯେଉଁ ଲାଳସାକୁ ଚରିତାର୍ଥ କରିବା ପାଇଁ ମା ତାକୁ ଡାକିଛନ୍ତି ଫେରି ଆସିବା ପାଇଁ। ଏସବୁ ଜିନିଷ ଆମେ ତ ଜାଣିଛନ୍ତି, ସାନ୍ନିଧ୍ୟରେ ଆମେ ତାରି ଭିତରେ ରହୁଛନ୍ତି ଏବଂ ଜୀବନର ଅବସ୍ଥା ମଧ୍ୟ ଆମେ ବୁଝିପାରୁଛନ୍ତି, ତେଣୁ ଏଇଭଳି ଅବସ୍ଥା ଭିତରେ କେତେବେଳେ କାହାର କାମନା ଅଛି। କେହି ଜଣେ ପଚାରିଲେ, ତମେ ବାରମ୍ବାର ସମାଧି ପ୍ଲେଗ୍ରାଉଣ୍ଡକୁ ମେଡିଟେସନ କରିବାକୁ କାହିଁକି ଯାଉଛ, ଯେତେବେଳେ ମେଡିଟେସନ ବି ନାହିଁ ସେତେବେଳେ ମଧ୍ୟ ବାହାରୁ ଯାଉଛ, ପ୍ରଣାମ କରୁଛ, କେତେବେଳେ ଯାଉଛ ସେ ଧୂଳିରେ ବସିକରି ଆସୁଛ, କ'ଣ ପାଉଛ? କହୁଛନ୍ତି, ମୁଁ ପାଉଛି କ'ଣ ମୁଁ ଜାଣିନାହିଁ, କିଛି ପାଇବା ପାଇଁ ମୁଁ ଏ ଜନ୍ମରେ ଆସିନାହିଁ। କ'ଣ ପାଇଁ ଆସିଛି ନା, ଯେଉଁ ବାଲି ଉପରେ, ଯେଉଁ ମାଟି ଉପରେ ମା ଲକ୍ଷ ଲକ୍ଷ ଥର ଭିତରେ ବୁଲାବୁଲି କରି ଯେଉଁ ପାଦ ପଡ଼ିଛି, ସେଇ ଯେଉଁ ପାଦ ଧୂଳି ସ୍ୱର୍ଗଠାରୁ ଅନେକ ପରିମାଣରେ ମହତ୍ତର, ଉନ୍ନତତର, ତେଣୁ ସେ ପାଦ ଧୂଳି ସେଇ ସ୍ୱର୍ଗର ସ୍ପର୍ଶ, ମାଆଙ୍କର ସ୍ପର୍ଶ ପାଇବା ପାଇଁ କ'ଣ କରିଛି ନା, ମୁଁ ଏଠି ଆସିକରି ପହଞ୍ଚିଛି ଏବଂ ତାକୁ ଦେଖିବାକୁ, କେବଳ ତାକୁ ସେଇ ସ୍ପର୍ଶ ପାଇବାକୁ ଆସିଛି। ଯେତେବେଳେ ସେଇ ସମୟ ଗଡ଼ି ଚାଲିଥାଏ, ଟପିକ୍ ତ ବହୁତ ଅଛି, ଆମେ ସମୟ ଭିତରେ ଯେମିତି ହେଲେ କିଛିଟା ଆଲୋଚନା କରିବା। ସେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଚିନ୍ତା କରାଗଲା, ତାଙ୍କୁ 8 ତାରିଖ ଦିନ ଚିନ୍ତା କରାଗଲା,
ଯେ ଶିଅରବିନ୍ଦଙ୍କୁ ଏଣ୍ଟମ୍ କରାଯିବ, ତା ଭିତରେ ସମାଧିସ୍ଥ କରାଯିବ ବୋଲିକରି ଯେଉଁ 8 ତାରିଖ ଦିନ ଚିନ୍ତା କରାଗଲା, ଯେତେବେଳେ 9 ତାରିଖ ଦିନ ଚିନ୍ତା କରାଗଲା, 9 ତାରିଖ ଦିନ ଦିଆଯିବ ବୋଲି 8 ତାରିଖ ଦିନ ଚିନ୍ତା କରାଗଲା ତାଙ୍କୁ ସମାଧିସ୍ଥ କରାଯିବ। ତେଣୁ ପେପରକୁ ଗୋଟେ ମେସେଜ ଯିବ, ସେତେବେଳେ ଅମଲ କିରଣ ଗୋଟେ ମେସେଜ ଦଉ ଛାଡ଼ୁଛନ୍ତି, ଲେଖୁଛନ୍ତି ପେପରକୁ ଦେବା ପାଇଁ। କ'ଣ କହୁଛନ୍ତି? ମୋର୍ଟାଲ ରେମ୍ନାଣ୍ଟସ୍ ଅଫ୍ ଶ୍ରୀଅରବିନ୍ଦ ୱିଲ୍ ବି ଇଣ୍ଟର୍ଣ୍ଣ ଇନ୍ ସମାଧି। ପ୍ରଭୁଙ୍କର ଯେଉଁ ପାର୍ଥିବ ଯେଉଁ ଇଏ ଅଛି, ଅବଶେଷ ଅଛି, ରେମ୍ନାନ୍ସ ରେମିନିସେନ୍ସେସ୍ ଯେଉଁଗୁଡ଼ା ଅଛି, ତାକୁ କ'ଣ କରିବ ନା ଇଣ୍ଟର୍ଣ୍ଣ ଇନ୍ ସମାଧି ଦିଆଯିବ। ମା ସେକୁ କ'ଣ କରୁଛନ୍ତି? ଆଣିକରି ଦେଉଛନ୍ତି, ତା ପାଖରେ କରେକ୍ସନ୍ କରିକି ଲେଖି ଦେଉଛନ୍ତି, ନଥିଙ୍ଗ ମୋର୍ଟାଲ ଏବାଉଟ୍ ଶ୍ରୀଅରବିନ୍ଦ, ମରତ୍ୱ ବୋଲିକରି ଜିନିଷ ଶ୍ରୀଅରବିନ୍ଦଙ୍କ ପାଖରେ କିଛି ନାହିଁ, ତେଣୁ ସେ ଅମର। ମା ବି ଯେମିତି କହିଥିଲେ କାଲି, ଗତକାଲି ଆମେ ଆଲୋଚନା କରିଥିଲେ, ଆଇ ଆମ ଇମୋର୍ଟାଲ ଇନ୍ ମାଇ ମୋର୍ଟାଲିଟି, ମୁଁ ହେଉଛି କ'ଣ ନା ମୁଁ ଅମର, ମୃତ୍ୟୁ ମଧ୍ୟରେ ମୁଁ ଅମର। ଶ୍ରୀଅରବିନ୍ଦ ମଧ୍ୟ ନିଜ ବିଷୟରେ ବିଶେଷ କିଛି କହିନାହାନ୍ତି, କିନ୍ତୁ ତାଙ୍କୁ ମଧ୍ୟରେ ଯେତେବେଳେ ଲେଖିଛନ୍ତି, ଯେଉଁ ସନେଟ୍ ଆପଣମାନେ ପଢ଼ିଛନ୍ତି, କହୁଛନ୍ତି କ'ଣ, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ, ଲଙ୍ଗ୍ ଆଇ ଲିଭ୍ ହୋଏନ୍ ସ୍ଲେନ୍, ହାଇ ଆଇ ଟ୍ରାଇମ୍ ହୋଏନ୍ ଡାଉନ୍ ଟ୍ରଡ୍, ଲଙ୍ଗ୍ ଆଇ ଲିଭ୍ ହୋଏନ୍ ଆଇ ସ୍ଲେନ୍, ଆଇ ଆମ୍ ସ୍ଲେନ୍। ତେଣୁ ଚିନ୍ତା କରି ଦେଖନ୍ତୁ, ତାଙ୍କର ମୃତ୍ୟୁ ନାହିଁ। ତେଣୁ ଆହୁରି ଗୋଟେ ଜିନିଷ ମଧ୍ୟ ଆଉ ଗୋଟେ ଜାଗାରେ ଲେଖା ହେଉଛି, ତାହେଲେ ଏଠି ଆସିକରି ପହଞ୍ଚିଛନ୍ତି କ'ଣ ନା, ଇଟର୍ନାଲ୍ ସଫର୍ସ ଇନ୍ ଏ ହ୍ୟୁମାନ୍ ଫର୍ମ। ଏ ଯେଉଁ ମଣିଷ ଶ୍ରୀଅରବିନ୍ଦ ଆସିଛନ୍ତି, ସେ କିଏ? ସେ ନା ଇଟର୍ନାଲ୍। ଏଠି ଆସିକରି କ'ଣ କରୁଛନ୍ତି ନା ସଫର୍ସ, ଯନ୍ତ୍ରଣା ଭୋଗୁଛନ୍ତି। କେମିତି? ଗୋଟିଏ ହ୍ୟୁମାନ୍ ଫର୍ମ, ଗୋଟେ ମଣିଷ କଳେବର ଭିତରେ। ହି ହାଜ୍ ସାଇଣ୍ଡ ସାଲ୍ଭେସନ୍ ଟେଷ୍ଟାମେଣ୍ଟ ୱିଥ୍ ହିଜ୍ ଓନ୍ ବ୍ଲଡ୍, ମଣିଷ ଜାତିର ମୁକ୍ତିର ଦସ୍ତାବିଜକୁ ପ୍ରଭୁଙ୍କର ଆସିଛନ୍ତି, ମଣିଷ ଜାତିକୁ ମୁକ୍ତିର ଦସ୍ତାବିଜକୁ ସେ ରକ୍ତରେ ମଣିଷ ଜାତିକୁ ମୁକ୍ତି ଦେବେ। ତେଣୁ ଏଇଥିପାଇଁ ପ୍ରଭୁ ଆସୁଛନ୍ତି ଏବଂ ତାରି ଭିତରେ ଆସିକରି ପହଞ୍ଚି ଏଙ୍କର ଲୀଳା ଚାଲିଛି। କେହି ଜଣେ ପ୍ରଶ୍ନ ପଚାରିଥିଲା, ପ୍ରଭୁ ଆପଣଙ୍କର କ'ଣ ମୃତ୍ୟୁ ହେବନି, ଆପଣ କ'ଣ ଅମର? ପ୍ରଭୁ ହସିକରି କହୁଛନ୍ତି, କହୁଛନ୍ତି କ'ଣ ନା, ବିଷ ଯଦି ହଳାହଳ ବିଷ ପାନ କରିଦେଲେ ମଧ୍ୟ ମୋର ମୃତ୍ୟୁ ହେବ ନାହିଁ, କେବଳ ଗୋଟିଏ କୁ ଦୁଇଟା କଣ୍ଡିସନରେ ହେଇଯାଇପାରେ। କ'ଣ ପାଇଁ? ଯଦି ଆକ୍ସିଡେଣ୍ଟ ହେଇଯାଏ ପ୍ରଥମ, ନହେଲେ ଯେଉଁ କାମ କରିଛକୁ ଆସିଛି ଯଦି ମୁଁ ସେ କାମ ନ କରିପାରେ, ତାହେଲେ ୱିଲ୍ ଫୁଲ୍ ମୁଁ ଇଚ୍ଛା କରିକିରି କ'ଣ କରିବି, ନିଜକୁ ଇଚ୍ଛା ମୃତ୍ୟୁ ବା ଇଚ୍ଛା ନିଜକୁ ୱିଡ୍ର କରିନେବି। ତେଣୁ ଚିନ୍ତା କରି ଦେଖନ୍ତୁ, ସେ କ'ଣ ପାଇଁ ଆସିଛନ୍ତି, ଆସିକରି ପହଞ୍ଚିଲେ ତାଙ୍କର ପହଞ୍ଚିବା ଆଉ ଆରମ୍ଭ କରିବା ଯିବା ଭିତରେ ହେଉଛି ଏ ଯେଉଁ ଜିନିଷ କହୁଛନ୍ତି, ହି ଇଜ୍ ଦ ଭିକ୍ଟିମ୍ ଅଫ୍ ହିଜ୍ ଓନ୍ ସାକ୍ରିଫାଇସ୍, ଯେଉଁ ଚରମ ତ୍ୟାଗ, ଯେଉଁ କହୁଛନ୍ତି ଯେଉଁ ପରମ ତ୍ୟାଗ କରିଛନ୍ତି, ଡିଭାଇନ୍ ସାକ୍ରିଫାଇସ୍ ଯେଉଁ କହୁଛନ୍ତି, ହି ଇଜ୍ ଦ ଭିକ୍ଟିମ୍ ଅଫ୍ ହିଜ୍ ଓନ୍ ସାକ୍ରିଫାଇସ୍, ନିଜ ତ୍ୟାଗର, ନିଜ ଯେଉଁ ପରମ ଚରମ ତ୍ୟାଗ କରିଛନ୍ତି, ହି ହାଜ୍ ବିନ୍ ଭିକ୍ଟିମାଇଜ୍ଡ, ଇମୋର୍ଟାଲ୍ ବାଉଣ୍ଡ ଟୁ ଆର୍ଟ୍ସ ମୋର୍ଟାଲିଟି, ମୃତ୍ୟୁ ତାଙ୍କ ପାଖକୁ ଆସେ ନାହିଁ, କିନ୍ତୁ ସେ କ'ଣ କରିଛନ୍ତି, ବାଉଣ୍ଡ ଟୁ ଆର୍ଟ୍ସ ମୋର୍ଟାଲିଟି, ପାର୍ଥିବ ମରତ୍ୱ ପାଖରେ ନିଜକୁ କ'ଣ କରିଛନ୍ତି ନା ସମର୍ପଣ କରିଦେଇଛନ୍ତି, ମୃତ୍ୟୁକୁ ହଁ କରିଦେଇଛନ୍ତି। ଡାଲି ଇଜ୍ ଇମୋର୍ଟାଲ୍, ଡାଲି ଇଜ୍ ୱିଥ୍ ମୋର୍ଟାଲିଟି, ମରତ୍ୱକୁ ସେ କ'ଣ କରିଛନ୍ତି, ହଁ କହିଛନ୍ତି, କନସେଣ୍ଟ ଦେଇଛନ୍ତି, ତାକୁ ନେଇକି ଯାଇଛନ୍ତି। ହି ଡାଇଜ୍, କାହିଁକି ସେ ଚାଲିଗଲା ପରେ କ'ଣ, ଏ ଫାଷ୍ଟ ଇଣ୍ଟେନସନ୍ ହାଜ୍ ବ୍ରଟ୍, ଆର୍ ପଛରେ ଲଭ୍ ଆଣ୍ଡ ଡେଥ୍ କନ୍ସପାୟର୍ ଟୁଆର୍ଡ୍ସ ଏ ଗ୍ରେଟ୍ ଏଣ୍ଡ, ତେଣୁ ତାଙ୍କ ଭିତରେ ପରସ୍ପରର ଗୋଟିଏ ଗ୍ରେଟ୍ ଏଣ୍ଡ ପାଇଁ କନ୍ସପିରାସି ଚାଲିଛି। ତେଣୁ ସେ କ'ଣ କରିଛନ୍ତି, ଆସିଛନ୍ତି ସେଇ ଯେଉଁ ଶକ୍ତିକୁ ଆସିକରି ପହଞ୍ଚିଛି ତାକୁ ଗ୍ରହଣ କରିବା ପାଇଁ, ସୁପ୍ରାମେଣ୍ଟାଲ ଶକ୍ତିକୁ ପୃଥିବୀରେ ପର୍ଯ୍ୟନ୍ତ, ପୃଥିବୀ ପ୍ରସ୍ତୁତ ହେଇପାରି ନାହିଁ, କିଛି ସମୟ ପରେ ଆମେ ଆଲୋଚନା କରିବା। ତେଣୁ ସେ ନିଜେ କ'ଣ କଲେ, ତାକୁ ଗ୍ରହଣ କରୁଛନ୍ତି। ମା କହୁଛନ୍ତି, କିନ୍ତୁ ମାଙ୍କ ହାତରେ ସବୁଯାକ ଛାଡ଼ିଦେଇ, ପୃଥିବୀର ଲଗାମ, ପୃଥିବୀର ସବୁକିଛି ଛାଡ଼ିଦେଇ ଦାୟିତ୍ୱ ଅର୍ପଣ କରି ପ୍ରଭୁ ଚାଲିଯାଉଛନ୍ତି। ଏସବୁ ଜିନିଷ ଆପଣମାନେ ଜାଣିଛନ୍ତି, ଆଉ କ'ଣ କରୁଛନ୍ତି, ତାରି ଭିତରେ ଦେଇ ବତିଛନ୍ତି ଏବଂ ଯାଉଛନ୍ତି। ଆମେ ଧୀରେ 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 କିଛିଟା ଆରମ୍ଭ କରିବା। ମା କହୁଛନ୍ତି, ଶ୍ରୀଅରବିନ୍ଦ ଇଜ୍ କନଷ୍ଟାଣ୍ଟଲି ଆମଙ୍ଗ ଅସ୍, ନିରନ୍ତର ଭାବରେ ପ୍ରଭୁ ଆମ ପାଖରେ ଅଛନ୍ତି। ଆଣ୍ଡ ରିଭିଲ୍ସ ହିମସେଲ୍ଫ ଟୁ ଦୋଜ୍, ନିଜକୁ କ'ଣ କରନ୍ତି ନା ପରିପ୍ରକାଶିତ କରିଦିଅନ୍ତି, ନିଜକୁ ଜଣେ ପ୍ରକାଶିତ କରନ୍ତି ତାଙ୍କର ସେଇମାନଙ୍କ ଆପରେ, ଯେଉଁମାନେ କ'ଣ କରୁଛନ୍ତି, ହୁ ଆର୍ ରେଡି ଟୁ ସି ଆଣ୍ଡ ହିୟର୍ ହିମ୍, ଯେଉଁମାନେ ତାଙ୍କୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ, କେବଳ ତାଙ୍କରି ଆଗରେ ସେ କ'ଣ କରୁଛନ୍ତି ନା ନିଜକୁ ଉନ୍ମୁକ୍ତ କରିଦେଉଛନ୍ତି, ଦେଖାଇ ଦେଉଛନ୍ତି, ଏଇଥିପାଇଁ ସେ ଆସିଛନ୍ତି। ତାପରେ ପୁଣି କହୁଛନ୍ତି, ଶ୍ରୀଅରବିନ୍ଦ ଗେଭ୍ ହିଜ୍ ଲାଇଫ୍ ସୋ ଦ୍ୟାଟ୍ ୱି ମେ ବି ବର୍ନ ଟୁ ଦ ଡିଭାଇନ୍ କନ୍ସିୟସ୍ନେସ୍, ତାଙ୍କ ଶରୀରକୁ ଦେଇଦେଇଛନ୍ତି ସେ ଚେତନାକୁ, ଅତିମାନସ ଶକ୍ତିକୁ ଆଣିକି ପୃଥିବୀର ବାତାବରଣ ଭିତରେ ଛାଡ଼ି ଦେଇଛନ୍ତି। ଲାଭ ହେବ କ'ଣ, ଦ୍ୟାଟ୍ ୱି ମେ ବି ବର୍ନ ଇନ୍ ଟୁ ଦ ଡିଭାଇନ୍ କନ୍ସିୟସ୍ନେସ୍, ସେଇ ଦିବ୍ୟ ଚେତନା ଭିତରକୁ ଆମେ କ'ଣ କରିବା ନା ଗଢ଼ି ଉଠିବା ଜନ୍ମ ନେବା, ତାରି ଭିତରେ ଆମେ ସଚଳ ଆସିକରି ପହଞ୍ଚିବା। ତେଣୁ ପ୍ରଭୁ ଆସିକରି ପହଞ୍ଚିଛନ୍ତି, ଏଇ ଯେଉଁ ପରମ ଚରମ ତ୍ୟାଗ କରିଛନ୍ତି। ଯିବା, ଧୀରେ ଧୀରେ ଯିବା, କିଛିଟା ଆମେ ଆଲୋଚନା କରିଥିଲେ।
पांच तारीख दिन आलोचना करथिले किंतु आम पाखरे बोध हुए रेकर्डिंग नथिला तेणु आम अपेक्षा करूँ आपण मानक कहला आज जदि हम टी ये करवा आज रेकर्डिंगटा अच्छी आपको जी तेणु किसी फ्यू लाइन्स हुए तो कंटिन्यू करूँ किसी नुआ मेसेज देखा तापर आहरी आगक जा आम समय भितर आज जा महासमाधि उपरे 5/12/1950 मसीहा जानते तेणु कौन करुंत जो अवस्था भितर इट वाज अर्ली ऑन December 5, 1950 1950 मसीह द स्ट्रेंज वर्ड्स फाउंड ए मीनिंग जो शब्द गुड़ाक महासमाधि जो शब्द एगुड़ा कौन कला अर्थ पाइबा आरंभ कला यही दिन में आर्ली आवर्स सकालिया समय द मास्टर विथड्रू फ्रॉम हिज बॉडी सॉरी मास्टर जो परम प्रभु कौन कले निजक निज शरीर को निजक बाहर करे विथड्रू फ्रॉम द बॉडी दैट ही टुक ए डिसीजन टू डू सो तेणु सी कौन कले सी जो कहीं बाध्य करा सी कौन कले निजे डिसीजन ने कौन करने निजक शरीर त्याग करने December 5 मध्य आपंट कौन कौन लाइक अदर जोगीस अन्य जो विराट विराट जोगी माने अच्छा परे ही वाज द मास्टर ऑफ डेथ सी रोज कहु कौन ना मास्टर ऑफ डेथ मृत्यु तक आसी पारे ना तेणु कहते कौन किंतु ये बाध्य हो ग्रहण करण करा कौन करना ये इच्छा मृत्यु कहते डाए आट विल इच्छा मृत्यु कर कहीं जहाँ इंडियान मैंने कहते इच्छा मृत्यु बोल कहते विल्ड डेलीबरेट विथड्रल विथ मैंने संकल्प कर इच्छा कले आँ कले ना डेलीबरेट विथड्रल से निजुक कौन कले निजुक विथड्र करे तेणु यही भाया जिनस माँ कौन कर बुझे जो रहस्य कथा बुझौं पृथ्वी समर्थ ही ना पृथ्वी एपर्त बुझीपर ना तेणु माँ का मेसेज आगु मुझे हू क्यान अंडरस्टाण सी अरबिंदो किए बुझीपर हिज टीचिंग्स आर लिमिटलेस से जो कही जाइन जो लिखी जा पढ़े शिक्षा दान कर असीम आउ कौन करी इज आज भास्ट एज द यूनिवर्स विश्व ठार् आहरी विशाल चिन्हा जाणी आदो मनीषर चेतना विषय संभव नुहे कहना मानवीय चेतना से जाना आहरी सावित्री श्री अरविंद लिखुं नो मोर क्यान आर्थली लिम्स पेन दाय फोर्स आर्थली लिम्स मैंने जो पार्थिवर जो श्रेष्ठ चेतना श्रेष्ठ चिंतक जो श्रेष्ठ भविष्य द्रष्टा गणक कलेबर से शरीर में एत शक्ति नी अरविंद किए से बोली चिंता कर लिखिदब तुम चिन्हपर तेणु यही हूँ कौन ओसन अफ स्ट्रेंथ द क्लाइम्स क्रिएसन स्पीक चरम सीमा को आसिक पहुंची जा प्रभु तेणु तुम चिन्ह किए जान किए से जा हो बुझेवाई माँ कौन कर बुझौं आवर लॉर्ड हाज सैक्रिफाइस्ड हिमसेल्फ टोटली फॉर अस डिवाइन सैक्रिफाइस बोल कर किसी दिन पूर्व मुझे आगे बुझे गोटे टॉपिक रे गोटे आलोचना करी आवर लॉर्ड हाज सैक्रिफाइस्ड हिमसेल्फ टोटली फॉर अस निजक निजे त्याग कर डिवाइन सैक्रिफाइस क्या संपूर्ण भाव में निजक त्याग कर केवल आमपाई मनीष समाजपाई ये जो पतित गलित अवहेलित ये डेभलपिंग सोल गुड़ाई निजक छाड़ी He was compelled to do his body. He was not compelled. तंगो बाध्य करा जाए नथला शरीर त्याग करिवा पाई. He chose to do so. से निजे बाछिले निजे बरण करिनेले मृत्यु को चिंता करिनेले धरिनेले ए काम करिवा पाई. रीजन होची कोन एते सबलाइम देह जो रीजन जो देह त्याग करिवा पितर पछरे जो ए जो स्वर्गीय कारण अछि जो सबलाइम रीजन अछि जेमेति जी दे आर द बियॉन्ड द रीच अफ द ह्यूमन मेंटालिटी मनीषर पार्थिव मनीषर मन केवे से पहुंची पार नहीं बुझीपर ना ये सब जिन कौन ये सुप्रमेंटाल कोर्स ये सब जानपर ना तेणु श्री अरविंद मध्य सावित्री महाकाव्य लिखिक जाइंट ए फ्यू शैल सी व्हाट नन एट अंडरस्टैंड बहुत कम लोक आपण मान भाई लोक आज ये संध्यार बस कर भावुं देखुं प्रभु को कल्पना करट नन एट अंडरस्टैंड कहीं लोक एपर्त विश्वास करना मुंड विश्वर भितर को जाऊना गड शैल ग्रो अप व्हाइल द वाइज मैन टॉक एंड स्लीप भगवान जितेबाला निजक लीला कर चली थे जितेबाला बढ़ी चली थे लीला चली थोड़े से वाइज मैन टॉक एंड स्लीप निजक निजे ज्ञानी बनाऊ मनीष गुड़ाक बकवास करुवे शोथे घुमाउे शोई पड़े फर मेन शैल नॉट नो द कमिंग टिल दिस आवर से समय न आसला पर्यंत मनीष के बुझीपर जापर मेन शैल नॉट नो द कमिंग एंड बिलीव शैल बी नॉट विश्वास हम ना टिल द वर्क इज डन एपर्त हो गला से केपर्त मनीष विश्वास करनी आगर मध्य आपको कही आश्रम जन साधक जा पचारुंत प्रभु को व्हाई यू वेस्टेड योर 30 इयर्स
ତିରିଶ ବର୍ଷ ତୁମେ କାହିଁକି କଟେଇଲ, କ'ଣ ନଷ୍ଟ କଲ? ଶ୍ରୀଅରବିନ୍ଦ ତାଙ୍କୁ ଅନଉଛନ୍ତି, କ'ଣ କହିଲ ନା, ହ୍ୱାଇ ୟୁ ୱେଷ୍ଟେଡ୍ ୟୁଅର 30 ଇୟର୍ସ, 30 ବର୍ଷ ତୁମେ କାହିଁକି ନଷ୍ଟ କରିଦେଲ? ସେତିକିବେଳେ ପ୍ରଭୁ ତାକୁ କହୁଛନ୍ତି, ତୁ କ'ଣ କରୁଛୁ ବୁଝିଛୁ? ଆଶ୍ରମରେ ରହିଛୁ ମୋରି ଭିତରେ, ଆଶ୍ରୟ ବଳରେ, କୃପା ବଳୟ ଭିତରେ, ମାଙ୍କର ସ୍ପର୍ଶ ଭିତରେ ରହିଛୁ, ଆଇଟି ଖାଉଛୁ, ପିଉଛୁ, ବଢ଼ୁଛୁ, କିନ୍ତୁ ଏବେ ବି ସୁଦ୍ଧା ତୁ ଚିହ୍ନି ପାରୁନୁ, ଆଉ ପଚାରୁଛୁ କ'ଣ ନା, ହ୍ୱାଇ ଆଇ ୱେଷ୍ଟେଡ୍ ସମ୍ 30 ଇୟର୍ସ? ଜାଣିଛୁ, ଯାହାକୁ 30 ବର୍ଷ ଲାଗିଥାନ୍ତା କି 30 ଲକ୍ଷ ବର୍ଷ ଲାଗିଥାନ୍ତା, ମୁଁ ତାକୁ ଲାଗିଛି ମାତ୍ର 30 ବର୍ଷ ଭିତରେ ଯେଉଁ ଶକ୍ତିକୁ ଆଣିଲି, ମୋରି ପାଖରେ ଥିବା ମଣିଷଟାଏ ସାଧନା କରୁଛି, କିନ୍ତୁ ସେ ଜାଣିପାରୁନି, ପଚାରୁଛି ହ୍ୱାଇ ୟୁ ୱେଷ୍ଟେଡ୍ ୟୁଅର 30 ଇୟର୍ସ? ଏହି ହେଉଛି ମନର ପରିକଳ୍ପନା, ଏହି ହେଉଛି ବାସ୍ତବତା, ଜୀବନର ବାସ୍ତବତା। ମଣିଷ ବୁଝିବି ବୁଝେ ନା, ଜାଣିବି ଜାଣେ ନା, ସେଇ ଅଜ୍ଞାନତା ଭିତରେ ଅଛି ମଣିଷ। ତେଣୁ ଯାହାକୁ କହୁଛନ୍ତି କ'ଣ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସେ କେବେ ପରିବର୍ତ୍ତନ ହେବା ପାଇଁ ଚାହୁଁନାହିଁ, ଶୋଇ ରହିବାକୁ ଚାହୁଁଛି ନିଶ୍ଚେତନାର ବନ୍ଧନରେ, ଅଜ୍ଞାନର ବନ୍ଧନରେ, ଅବିଦ୍ୟା ମଧ୍ୟରେ। ସେ ଶୋଇଥିଲା, ଶୋଇଛି, ଉଠିବାର ମଧ୍ୟ ପ୍ରୟାସ କରୁନି। ଯାହା ହଉ, ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, ମୃତ୍ୟୁ ବିଷୟରେ ଲେଖୁଛନ୍ତି, ସେ ହୁଏତ ଇନ୍ଡାଇରେକ୍ଟଲି ଲେଖୁଛନ୍ତି, ପ୍ରଭୁ ନିଜଙ୍କ ଭିତରେ କହୁନାହାନ୍ତି କ'ଣ କରୁଛନ୍ତି। ହି ମଷ୍ଟ ପାସ୍ ଟୁ ଦ ଅଦର ସୋର ଅଫ ଫଲସୁଡ୍ ସି, ଏପଟ ଆଉ ସେପଟ ମଝିରେ ଗୋଟେ ସମୁଦ୍ର ଅଛି, ସମୁଦ୍ରଟା କାହା ଦେହରେ ବୋଲି ତା ନା, ଫଲସୁଡ୍ର ସମୁଦ୍ର। ସମୁଦ୍ରର ଗଭୀରତା ଅଛି, ବିଶାଳତା ଅଛି, ଦିଗ ଅଛି, ଆପଣ ଏସବୁ ଜାଣିଛନ୍ତି, ତାର ମଧ୍ୟରେ ତାର ଲବଣତା ମଧ୍ୟ ଅଛି। ତେଣୁ କହୁଛନ୍ତି କ'ଣ ନା, ତାକୁ ଅତିକ୍ରମ କରିବାକୁ ପଡ଼ିବ। ସମୁଦ୍ର କେବେ ଭଲ ଜିନିଷ ନୁହେଁ, ବିଶାଳ, ବିସ୍ତୀର୍ଣ୍ଣ, ସୁଦୀର୍ଘ, ସୁଗଭୀର, ତାକୁ ଅତିକ୍ରମ କରିବାକୁ ପଡ଼ିବ। ହି ମଷ୍ଟ, ନିଶ୍ଚିତ ଭାବରେ, ଇନ୍ ଅର୍ଡର୍ ଟୁ ଇନ୍ ଟୁ ଦ ଅଦର ସୋର ଅଫ ଫଲ ସୁଡ୍ ସି, ଏପଟରେ ସେ ଅଛି, ସେପଟକୁ ତାକୁ ଯିବାକୁ ପଡ଼ିବ। ହି ମଷ୍ଟ ଏଣ୍ଟର ଦ ୱାର୍ଲ୍ଡସ୍ ଡର୍ ଟୁ ବ୍ରିଙ୍ଗ ଦେୟାର ଲାଇଟ୍। ସେଠି ଯେମିତି ଫଲ ସୁଡ୍ ସି କହୁଛନ୍ତି, ସେମିତି ୱାର୍ଲ୍ଡସ୍ର ଡାର୍କ କହୁଛନ୍ତି, ପାର୍ଥିବ ଅନ୍ଧକାର, ଯେଉଁ ପୃଥିବୀର ଅନ୍ଧକାର ଅଛି, ତାରି ମଧ୍ୟ ଭିତରକୁ ତାକୁ ପ୍ରବେଶ କରିବାକୁ ପଡ଼ିବ, ଏବଂ ତାରି ମଧ୍ୟକୁ ସେଇ ଯେଉଁ ଅନ୍ଧକାର ଭିତରକୁ ଆଲୋକ କରିବାକୁ ପଡ଼ିବ, ଅନ୍ଧାର ଭିତରକୁ ଆଲୋକ ଆଣିବାକୁ ପଡ଼ିବ, ଅବିଦ୍ୟା ଭିତରେ ବିଦ୍ୟାର ବୀଜ ବପନ କରିବାକୁ ପଡ଼ିବ, ନିଶ୍ଚେତନା ମଧ୍ୟକୁ ଚେତନା ଓହ୍ଲାଇ ଆଣିବାକୁ ପଡ଼ିବ। ସେଇ ଯେଉଁ କୃପାକାତର ମଣିଷ ଗୁଡ଼ାକ ଅସହାୟ ବୁଲୁଛନ୍ତି, ତାକୁ କୃପା କରିବାକୁ ପଡ଼ିବ, ତେଣୁ ସେ ଯିବାକୁ ପଡ଼ିବ। ହି ମଷ୍ଟ ଏଣ୍ଟର ଦ ଇଟର୍ନିଟି ଅଫ୍ ନାଇଟ୍, ସେଇ ଯେଉଁ ରାତ୍ରିର ଘନରାତ୍ରି, କ୍ୟାପିଟାଲ ଏନ୍, ସେ ଯେଉଁ ଘନରାତ୍ରିର ଯେଉଁ ଅନ୍ଧକାର ଅଛି, ଶାଶ୍ୱତତା ଅଛି, ତା ମଧ୍ୟକୁ ପ୍ରବେଶ କରିବାକୁ ପଡ଼ିବ। ଆଣ୍ଡ ନୋ ଗଡ୍ସ ଡାର୍କନେସ୍ ଆଜ୍ ହି ନୋଜ୍ ହିଜ୍ ସନ୍, କେବଳ ମଣିଷଟା କ'ଣ କରୁଛି ନା, ଆଲୋକଟାକୁ ଦେଖୁଛି, ସୂର୍ଯ୍ୟଟାକୁ ଦେଖୁଛି, କିନ୍ତୁ ସୂର୍ଯ୍ୟକୁ ଯେମିତି ଦେଖିଛି ଜାଣିଛି, ସେଇ ଯେଉଁ କ୍ୟାପିଟାଲ ଏସ୍, ସୂର୍ଯ୍ୟଙ୍କୁ ଯେମିତି ଦେଖିଛି ଜାଣିଛି, ଭଗବାନଙ୍କର ସେଇ ଅନ୍ଧକାରକୁ ମଧ୍ୟ ତାକୁ ଠେଇ ଭଳି ଜାଣିବାକୁ ପଡ଼ିବ, ସେଇ ଶାଶ୍ୱତତା ମଧ୍ୟକୁ ତାକୁ ପ୍ରବେଶ କରିବାକୁ ପଡ଼ିବ। ଫର୍ ଦିସ୍, ସେଇ ଅନ୍ଧକାରକୁ ଜାଣିବା ପାଇଁ, ସେଇ ସେଇ ଯେଉଁ ଅନ୍ଧକ ଫଲସୁଡ୍ର ସିକୁ ଟପିବା ପାଇଁ, ୱାର୍ଲ୍ଡର ଡାର୍କନେସ୍କୁ ମଧ୍ୟକୁ ଅତିକ୍ରମ କରି ଆଲୋକ ଆଣିବା ପାଇଁ, ଫର୍ ଦିସ୍ ହି ମଷ୍ଟ ଗୋ ଡାଉନ୍ ଟୁ ଦ ପିନ୍ ଟୁ ଦ ପିଟ୍, ସେଇ ଯେଉଁ ଅନ୍ଧର ରସାତଳ ଭିତରକୁ ତାକୁ ପ୍ରବେଶ କରିବାକୁ ପଡ଼ିବ। ଫର୍ ଦିସ୍ ହି ମଷ୍ଟ ଗୋ ଡାଉନ୍ ଇନ୍ ଟୁ ଦ ପିଟ୍, ଫର୍ ଦିସ୍ ହି ମଷ୍ଟ ଇନଭେଡ୍ ଦ ଡୋଲରସ୍ ଭାସ୍, ଯେଉଁ ଭୟଙ୍କର ବିପଦ ସଂକୁଳ, ଯେଉଁ ବିସ୍ତୀର୍ଣ୍ଣତା ବିଶାଳତା ଅଛି, ତା ଭିତରକୁ ଯିବାକୁ ପଡ଼ିବ, ତାକୁ ଆକ୍ରମଣ କରିବାକୁ ପଡ଼ିବ, ତାରି ଭିତରେ ପ୍ରବେଶ କରିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ, ଦେନ୍ ସେଲ୍ ଦ ବି ଏଣ୍ଡେଡ୍ ହିୟର୍ ଦ ଲଭ୍ ପେନ୍, ଯେଉଁ ଲୌହ ନିୟମ ଅଛି, ତାର ଯେଉଁ ଶୃଙ୍ଖଳ ଅଛି, ଯେଉଁ ନିୟମ ଅଛି, ନୀତି ନିୟମ ଅଛି, ସେ କ'ଣ କରିବ ନା, ଶେଷ ହେବା ଆରମ୍ଭ କରିବ। ଯେପର୍ଯ୍ୟନ୍ତ ଏସବୁ ଜିନିଷ ନ ହେଇଛି, ସେ ପର୍ଯ୍ୟନ୍ତ କେବେ ସମ୍ଭବ ନୁହେଁ। ତାପରେ ପୁଣି କହୁଛନ୍ତି, ସେଥିପାଇଁ ପ୍ରଭୁ ନିଜେ ଲେଖୁଛନ୍ତି, ଅତଏବ ସେପଟକୁ ଯିବାକୁ ପଡ଼ିବ, ଅତଏବ ଅନ୍ଧାର ଭିତରେ ପ୍ରବେଶ କରିବାକୁ ପଡ଼ିବ, ଅତଏବ ସେଇ ଅନ୍ଧାରକୁ ଜାଣିବାକୁ ପଡ଼ିବ, ଅତଏବ ସେଇ ଯେଉଁ ନର୍କ ଭିତରକୁ ପ୍ରବେଶ କରିବାକୁ ପଡ଼ିବ, ଅତଏବ ନିଜକୁ ଜଳାଞ୍ଜଳି ଦେବାକୁ ପଡ଼ିବାକୁ ପଡ଼ିବ, ଶାଶ୍ୱତତା ଛାଡ଼ିବାକୁ ପଡ଼ିବ, ଇମୋର୍ଟାଲିଟିକୁ ଲୁଚେଇ ଦେବାକୁ ପଡ଼ିବ। ଏଇ ହେଉଛି ସେମାନଙ୍କର, ଭଗବାନଙ୍କର ସାକ୍ରିଫାଇସ୍, ଏଇ ହେଉଛି ଦିବ୍ୟତାଙ୍କ, ତାକୁ କରିଛନ୍ତି ଆଉ କନସେଣ୍ଟ କରିକି ଆସିଛନ୍ତି। ତାପରେ ମଦର କହୁଛନ୍ତି, ପୁଣି ବୁଝିବାକୁ ଚେଷ୍ଟା କରୁଛନ୍ତି, ହି ହାଜ୍ ଏ ସାକ୍ରିଫାଇସ୍ଡ, ଆପଣମାନେ ତ ଖାଲି ବୁଝୁଛନ୍ତି, ସାଧାରଣ କଥା ବୁଝୁଛନ୍ତି, କ'ଣ ନା ଛାଡ଼ି ଦେଇକରି ଚାଲିଗଲେ। ଏଠି ପଚାରୁଛନ୍ତି, ହି ହାଜ୍ ଏ ସାକ୍ରିଫାଇସ୍ଡ ହିଜ୍ ଫିଜିକାଲ ଲାଇଫ୍ ଇନ୍ ଅର୍ଡର୍ ଟୁ ହେଲ୍ପ ମୋର୍ ଫୁଲ୍ଲି ହିଜ୍ ୱାର୍କ ଅଫ୍ ଟ୍ରାନ୍ସଫର୍ମେସନ୍, କେମିତି ରୂପାନ୍ତରର ଗତିଟା କେମିତି ତ୍ୱରାନ୍ୱିତ ହେବ, ଶୀଘ୍ର ରୂପାନ୍ତର ଆସିବ, ସେଥିପାଇଁ କ'ଣ କରିବାକୁ ପଡ଼ୁଛନ୍ତି, ସେଥିପାଇଁ ତାଙ୍କର ଫିଜିକାଲ ବଡିକୁ ସେ କ'ଣ କରେ ନା, ନିଜେ ସାକ୍ରିଫାଇସ୍ କରୁଛନ୍ତି, ତ୍ୟାଗ କରିବା ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି, ଆପଣମାନେ ଜାଣୁଛନ୍ତି,
ଯେତେବେଳେ ଶରୀର ତ୍ୟାଗ କରିବା ଆରମ୍ଭ କଲେ, ସାଇନିଂ ମାଜେଷ୍ଟିକ୍ ବଡି, ଶରୀର ଯେଉଁ ଆପଣମାନେ ଜାଣିଛନ୍ତି ଦେଖିଛନ୍ତି ସ୍ୱର୍ଣ୍ଣ ଭଳିଆ ଚକଚକ୍ କରୁଥିଲା, 111 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଭିତରେ ସେହି ସ୍ୱର୍ଣ୍ଣାଭ ଜ୍ୟୋତି ଆସୁଥିଲା। ଯେତେବେଳେ ସନ୍ୟାଲଙ୍କର ମୁଣ୍ଡକୁ ମା ଛୁଇଁ ଦେଉଛନ୍ତି, ସେ କିଛି ଦେଖିପାରୁନି, କାରଣ ଦେଖିପାରୁନାହାନ୍ତି, କାରଣ ପ୍ରଭୁଙ୍କର ସେ ଯେଉଁ ରଙ୍ଗ ରହୁଛନ୍ତି। ଯେତେବେଳେ ଡକ୍ଟର ସନ୍ୟାଲଙ୍କର ମୁଣ୍ଡକୁ ଯେତେବେଳେ ସେ ମା ଛୁଇଁ ଦେଉଛନ୍ତି, ସେତେବେଳେ ଦେଖୁଛନ୍ତି ଏକ ଶୁଭ ସ୍ୱର୍ଣ୍ଣାଭ ଜ୍ୟୋତି ତାଙ୍କ ଶରୀରକୁ ଘୋଡ଼େଇକି ଆବୃତ କରି ରଖିଛି। ବୁଝିପାରୁନାହାନ୍ତି ସେ ଜ୍ୟୋତି, ତା ଦେହରେ ତାଙ୍କର ଆଖି ଝଲସି ଉଠୁଛି। ଏହି ହେଉଛି ପ୍ରଭୁଙ୍କର ତପସ୍ୟା, ଏହି ହେଉଛି ତାଙ୍କର ତ୍ୟାଗ। ସାଇନିଂ ମାଜେଷ୍ଟିକ୍ ବଡି ଲେ ଇନ୍ ଷ୍ଟେଟ୍, ସେତେବେଳେ କ'ଣ କରୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି ଦର୍ଶନ କରିକିରି ଯାଉଛନ୍ତି, 4 ଦିନ 111 ଘଣ୍ଟା ବିତି ଯାଉଛି, ପରଫେକ୍ଟଲି ଅନଚେଞ୍ଜ, କିଛି ବଦଳୁ ନାହିଁ। ମା କହୁଛନ୍ତି ଇଟ୍ ୱାଜ୍ ଚାର୍ଜ ୱିଥ୍ ଏ ଡିପ୍ କନ୍ସେନ୍ଟ୍ରେସନ୍ ଅଫ୍ ସୁପ୍ରାମେଣ୍ଟାଲ ଲାଇଟ୍। ମା ତାକୁ ବୁଝେଇବାକୁ ଚାହୁଁଛନ୍ତି, ଯେଉଁ ସାନ୍ୟାଲ ଡେଥ୍ ସାର୍ଟିଫିକେଟ୍ ନ ଦେଇପାରନ୍ତୁ, ହଜାର ହଜାର ଲୋକ ଯାଆନ୍ତୁ, କିଏ ସୁଖାକୂଳ ହୁଅନ୍ତୁ ତ କିଏ ତା ଭିତରେ ଧ୍ୟାନସ୍ଥ ହୁଅନ୍ତୁ। ମା ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ତାଙ୍କ ଶରୀରଟା କ'ଣ ହେଉଛି, ମାଜେଷ୍ଟିକ୍ ସାଇନିଂ ଚାର୍ଜ ୱିଥ୍ ଏ ଡିପ୍ କନ୍ସେନ୍ଟ୍ରେସନ୍ ଅଫ୍ ସୁପ୍ରାମେଣ୍ଟାଲ ଲାଇଟ୍। ଯେଉଁ ଅତିମାନସ ଯେଉଁ ଜ୍ୟୋତି ତାହା ଦେହରେ କ'ଣ କରିଛି, ସେ ଚାର୍ଜ ହେଇକି ରହିଛି। ତାପରେ ଆସିକରି ପହଞ୍ଚୁଛି ଯେଉଁ ଆଲମ୍ବ ବହୁ ପ୍ରତୀକ୍ଷିତ December 9 ସକାଳ 5 ବେଳ, ସେତେବେଳେ ବଡି ୱାଜ୍ ଲେଟ୍ ଟୁ ଦ ଭଲ୍ଟ। ସେତେବେଳେ କ'ଣ କହୁଛି, ଆଶ୍ରମ ଭିତରେ ଯେଉଁ ଚାମ୍ବର ତିଆରି ହେଇଛି, ଯେଉଁ ସମାଧି ଦର୍ଶନ କରିବାକୁ ଯାଉଛନ୍ତି, 3 ଚାମ୍ବର ରହିଲା, ତା ଦେହରେ ତଳ ଚାମ୍ବରରେ କ'ଣ କଲା ନା ମା ପ୍ରଭୁଙ୍କୁ ସେତେବେଳେ କ'ଣ କଲା, ହି ୱାଜ୍ ଲେଟ୍ ଟୁ ରେଷ୍ଟ, ତାଙ୍କୁ ବିଶ୍ରାମ ଭିତରେ ନେଇକରି ଦିଆଯାଇଗଲା। ଲର୍ଡ ସେ ତାପରେ କହୁଛନ୍ତି, ଶ୍ରୀ ମା କହୁଛନ୍ତି, ଦ ଲର୍ଡ ହାଜ୍ ଇଣ୍ଡିଡ୍ କମ୍ ଇନ୍ ଟୁ ଆୱାର ମିଡ୍ଷ୍ଟ, ଆମ ଭିତରକୁ ଆସିଛନ୍ତି। ଇଟ୍ ସିମ୍ଡ ଦାଟ୍ ତାଙ୍କର ଯେଉଁ ଶରୀର ଦାନ କରିବା ଫଳରେ ଏ ଯେଉଁ ଲାଇଟ୍ କ'ଣ କରିଛି ନା ଆଲୋକଟା କ'ଣ କଲା ନା ଏଣ୍ଟର ଦ ଭେରି ହାର୍ଟ ଅଫ୍ ଦ ଆର୍ଥ, ପୃଥିବୀର ବାତାବରଣ ଭିତରକୁ, ପୃଥିବୀର ହୃଦୟ ଭିତରକୁ, ସେଇ ଯେଉଁ ନିର ସେ ଯେଉଁ ନିଶ୍ଚେତନା ଭିତରକୁ, ସେଇ ଯେଉଁ ଅନ୍ଧାର ଅବିଦ୍ୟା ଭିତରକୁ କ'ଣ କରୁଛି ନା ପ୍ରବେଶ କରିବାକୁ ଯାଉଛି। ଇନ୍ ଦ ହାର୍ଟ ଅଫ୍ ଦ ମ୍ୟାଟର, ସେଇ ଜଡ଼ ଭିତରକୁ, ତାର ହାର୍ଟ ଭିତରକୁ ପ୍ରବେଶ କରୁଛନ୍ତି। ସେତିକିବେଳେ କହୁଛନ୍ତି କ'ଣ, ହି ହାର୍ଟ ଗ୍ରୋନ୍ କମ୍ ଡାଉନ୍, ଆସିଛନ୍ତି କ'ଣ କରିବା ପାଇଁ, ପ୍ରଭୁଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ଥିଲା, ବ୍ରିଙ୍ଗିଂ ଦ ଫାୟାର୍ସ ଅଫ୍ ସ୍ପ୍ଲେଣ୍ଡର ଅଫ୍ ଗଡ୍ ଇନ୍ ଟୁ ଦ ହ୍ୟୁମାନ୍ ଆବିସ୍। ଉପରେ କ'ଣ ହେଇଛି ନା ଦୁଇଟା ଜିନିଷ, ଉପରେ କ'ଣ ହେଇଥିଲା ନା ସ୍ପ୍ଲେଣ୍ଡର ଅଫ୍ ଗଡ୍ ଉପରୁ ଥିଲା, ତାକୁ କ'ଣ କଲା, ଏଠି କ'ଣ କହୁଛି ନା ହ୍ୟୁମାନ୍ ଆବିସ୍, ଉପରେ ସ୍ୱର୍ଗ ତଳେ ହେଉଛି ନର୍କ। ତେଣୁ ସିଏ କ'ଣ କରୁଛନ୍ତି, ଆଣିଛନ୍ତି କୋଉଠୁ, ଉପରୁ ନେଇକରି ଆସିଥିଲେ ସ୍ପ୍ଲେଣ୍ଡର ଅଫ୍ ଗଡ୍, ସେଇ ଯେଉଁ ଜ୍ୟୋତି, ତାକୁ ନେଇକରି ଆସିଛନ୍ତି କୋଉଠିକି ଆଣିକି ଛାଡ଼ିବେ, ଇନ୍ ଟୁ ଦ ହ୍ୟୁମାନ୍ ଆବିସ୍, ସେ ଯେଉଁ ନର୍କ ଭିତରକୁ, ସେ ଯେଉଁ ଆହାରି ଭିତରେ ଯେଉଁ ରସାତଳ ଅଛି ତାହାରି ଭିତରକୁ। ଅର୍ଥାତ୍ ଉପରର ଯେଉଁ ଆପଣମାନେ ଶୁଣିଛନ୍ତି ମା ହେଉଛନ୍ତି କ'ଣ, ମିଡିଏଟ୍ସ ବିଟୁଇନ୍ ଦ ଟୁ, ବର୍ତ୍ତମାନ ପ୍ରଭୁ କ'ଣ କରିଛନ୍ତି ନା ସ୍ପ୍ଲେଣ୍ଡର ଅଫ୍ ଗଡ୍କୁ ନେଇକରି ଆସୁଛନ୍ତି କେଉଁଠିକି, ନା ହ୍ୟୁମାନ୍ ଆବିସ୍ ଭିତରକୁ। ତେଣୁ ସେ ଯେଉଁ ଜ୍ୟୋତିକୁ, ସତ୍ୟକୁ ଦେଇକରି ଆସିଛନ୍ତି, ହାର୍ଟ ଅଫ୍ ମ୍ୟାଟର ତାହାରି ଭିତରକୁ ନେଇକରି ଆସୁଛନ୍ତି, ହାର୍ଟ ଅଫ୍ ଦ ଆର୍ଥ ସେ ନେଇ ଆସୁଛନ୍ତି, ତାଙ୍କରି କାମ ଥିଲା ସେ ନେଇକରି ଆସିଛନ୍ତି। ସୋ ଦ୍ୟାଟ୍ କ'ଣ ହେବ, ଏ ସୁପ୍ରାମେଣ୍ଟାଲ ନିଶ୍ଚେତନା ବଦଳିବ ନାହିଁ, ମ୍ୟାଟର ପରିବର୍ତ୍ତନ ହେବ ନାହିଁ, ଯାହା ଟିକେ ଟିକେ ପରିବର୍ତ୍ତନ ହେଉଛି, ଯେଉଁମାନେ ଆସିକରି ପହଞ୍ଚୁଛନ୍ତି କିଛି ସମ୍ପମ ତଥା ପରମ ସେ ଫେରିଯାଉଛି। ତେଣୁ ତାପରେ କହୁଛନ୍ତି ଏଇ ଯେଉଁ 7 ଦିନ ମାର୍ଚ୍ଚ 7 କହୁଛନ୍ତି ଶ୍ରୀ ଅରବିନ୍ଦଙ୍କର ଯେଉଁ ଛାଡ଼ିଲା ପରେ 5 ପରେ 7 ଦିନ ମେସେଜ୍ ଦେଉଛନ୍ତି, ଲର୍ଡ ଦାଉ ହାଷ୍ଟ ଗିଭିନ୍ ମି ଆସ୍ୟୁରାନ୍ସ, ମୋତେ ଆସ୍ୟୁରାନ୍ସ ଆପଣ ଦେଇଛନ୍ତି ଦାଟ୍ ଦାଉ ୱୁଡ୍ସ ଟୁ ସେ ଷ୍ଟେ ହିୟର, ଏଇଠି ରହିବ ୱିଥ୍ ଅସ୍, ଆମରି ସାଙ୍ଗରେ ରହିବ, ଅଣ୍ଟିଲ୍ ଦାଇ ୱାର୍କ ଇଜ୍ ଆଚିଭ୍ଡ, ତୁମ ଶରୀରର ତୁମ ସକଳ କାମ ଗୁଡ଼ାକ ସରିଯିବା ପରେ ପର୍ଯ୍ୟନ୍ତ ତୁମେ କ'ଣ କରିବ ନା ଏଇଠି ରହିବ, ଦ ଅଣ୍ଟିଲ୍ ଦ ଆର୍ଥ ଇଜ୍ ଟ୍ରାନ୍ସଫର୍ମ, ପୃଥିବୀଟା କ'ଣ କରିଛି ନା ଯେପର୍ଯ୍ୟନ୍ତ ରୂପାନ୍ତରିତ ନ ହେଇଛି ସେପର୍ଯ୍ୟନ୍ତ କ'ଣ କରିବ ନା ଏଇଠି ରହିବ ବୋଲିକରି ମୋତେ କ'ଣ କରିଛ ନା କଥା ଦେଇଛ ଏବଂ ତୁମକୁ ରହିବାକୁ ପଡ଼ିବ। ତେଣୁ ତାପରେ ଏଇ ଯେଉଁ ଜିନିଷ ଭିତରେ କହୁଛନ୍ତି, ଭାରି ସୁନ୍ଦର କଥା କହୁଛନ୍ତି, ତାଙ୍କରି ଉପରେ ଯେଉଁ କହୁଛନ୍ତି ଗୋଟେ କ୍ୱେଶ୍ଚିନ୍ ପଚରାଯାଇଛି, ମାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚରା ହେଇଥିଲା, ମୁଁ ତା ପୂର୍ବରୁ ଯିବା ପୂର୍ବରୁ କାଳେ ସମୟ ହେଇଯିବ କ'ଣ କରିବ, ମୁଁ କ୍ୱେଶ୍ଚିନ୍ଟାକୁ ଆଗେ କହୁଛି ତାପରେ ଆଗକୁ ଯିବି। ହୁଏର ଇଜ୍ ଶ୍ରୀ ଅରବିନ୍ଦ ଆଟ୍ ଦ ମୋମେଣ୍ଟ, ସମ୍ବଡ଼ି ସମ୍ ଡିସାଇପଲ୍ ସମ୍ କ୍ୱେଶ୍ଚିନର୍ ସମ୍ ମାନେ ମାନେ ଅନୁସନ୍ଧିଷ୍ଟୁ ପଚାରୁଛନ୍ତି, ହୁଏର ଇଜ୍ ଶ୍ରୀ ଅରବିନ୍ଦ ଆଟ୍ ଦ ମୋମେଣ୍ଟ, ଏଇ ସମୟରେ ବର୍ତ୍ତମାନ କେଉଁଠି ଅଛନ୍ତି, ଶ୍ରୀ ଅରବିନ୍ଦ ଇଜ୍ ହୁଏର ଏଭର୍ ହି ୱାଣ୍ଟସ୍ ଟୁ ବି, ବର୍ତ୍ତମାନ ଶ୍ରୀ ଅରବିନ୍ଦ ଅଛନ୍ତି କେଉଁଠି ନା ଯେଉଁଠି ରହିବା କଥା ସେଇଠି ସେ ରହିଛନ୍ତି, ବିକଜ୍ ହି ଇଜ୍ ଫ୍ରି, ସେ ବର୍ତ୍ତମାନ ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମୁକ୍ତ, ବଟ୍ ହି ହାଜ୍ ଏ ପର୍ମାନେଣ୍ଟ ହୋମ୍ ଇନ୍ ଦ ସଟଲ୍ ଫିଜିକାଲ,
କହୁଛନ୍ତି ତାଙ୍କର ଗୋଟେ ପରମାନେଣ୍ଟ, ଯେମିତି ପଣ୍ଡିଚେରୀ ଆଶ୍ରମ ବୋଲି ଦେଖୁଛନ୍ତି, ତାଙ୍କୁ କହୁଛନ୍ତି ଗୋଟେ ଗୋଟେ ସଟଲ୍ ଫିଜିକାଲରେ ତାଙ୍କର ଗୋଟେ ପରମାନେଣ୍ଟ ହୋମ୍ ଅଛି, ବ୍ରାକେଟ୍ରେ ଲେଖୁଛନ୍ତି ରିଜିଅନ୍ କ୍ଲୋଜେଷ୍ଟ ଟୁ ଦ ଅର୍ଥ ଫିଜିକାଲ, ଯେଉଁ ପାର୍ଥିବ ଫିଜିକାଲ ୱାର୍ଲ୍ଡ ଆର୍ଥ ପାଖରେ ତାଙ୍କର ଗୋଟେ ସଟଲ୍ ଫିଜିକାଲ ଅଛି, ତା ଭିତରେ ଗୋଟେ ପରମାନେଣ୍ଟ ହୋମ୍ ଅଛି, ସେଇଠି ରହୁଛନ୍ତି। ହୋଇ ଆର୍ ଅଲ୍ ଦୋଜ୍ ହୁ ୱାଣ୍ଟ ଟୁ ସି ହିମ୍ କ୍ୟାନ୍ ଗୋ, ତାଙ୍କୁ ଯିଏ ଭେଟିବାକୁ ଚାହୁଁଛ, ଦେଖା କରିବାକୁ ଚାହୁଁଛ, ସେଠିକି ଯାଇପାରିବ ଆଣ୍ଡ କ୍ୟାନ୍ ସି ହିମ୍, ତାଙ୍କୁ ସେଠି ମଧ୍ୟ କ'ଣ କରିବ ନା ଭେଟିବାର କିଛି ଅସୁବିଧା ନାହିଁ, ଏଇ ବ୍ୟକ୍ତି ଭେଟିପାରିବ। ତେଣୁ ଯାହା ହଉ ଫେରି ଆସନ୍ତୁ, ତେଣୁ କହୁଛନ୍ତି ଲର୍ଡ ମୋତେ ଆସ୍ୟୁରାନ୍ସ ଦେଇଛ ତୁ ଆମ ସାଙ୍ଗେ ରହିବ, ସୋ ଦ୍ୟାଟ୍ ଦାଇ ୱାର୍କ କ୍ୟାନ୍ ବି ଆଚିଭ୍, ତୁମେ ରହିଲା ପରେ କ'ଣ ହବ ନା ତୁମର ଆଚିଭ୍ କରାଯାଇପାରିବ, ଅନ୍ଟିଲ୍ ଆର୍ଥ ଇଜ୍ ଟ୍ରାନ୍ସଫର୍ମ, ପୃଥିବୀର ଶେଷ ରୂପାନ୍ତର ହେଲା ପର୍ଯ୍ୟନ୍ତ ତୁମେ ଏଇଠି ରହିବ। ତେଣୁ ଶେଷବେଳକୁ କ'ଣ କରୁଛନ୍ତି, ମା ଯେଉଁ ମେସେଜ୍ ଦେଉଛନ୍ତି, ଅନ୍ତତଃ ଆପଣମାନଙ୍କର ସବୁବେଳେ ଯେଉଁ ରିଲିଫ୍ ସେଣ୍ଟର ଅଛି ତା ଦେହରେ ଲେଖା ହେଇଥିବ, ଆପଣମାନେ ତାକୁ ପଢ଼ିଛନ୍ତି, କେବଳ ମନେ ପକାଇ ଦେବା କଥା, ବିଶେଷ ତା ଭିତରେ ମୁଣ୍ଡ ଖଟେଇବା ଦରକାର ନାହିଁ। ଟୁ ଦି ହୁ ହାଜ୍ ବିନ୍ ଦ ମେଟେରିଆଲ ଏନ୍ଭଲପ୍ ଅଫ୍ ଆୱାର ମାଷ୍ଟର, ଟୁ ଦି ଆୱାର ଇନଫିନିଟ୍ ଗ୍ରାଟିଚ୍ୟୁଡ୍, ତୁମେ ହେଉଛ କ'ଣ ଆମର ଭୌତିକର ଜାଗରଣ ଥିଲ, ପ୍ରଭୁଙ୍କର ଭୌତିକ ଜାଗରଣ ଥିଲ, ଟୁ ଦି ଆୱାର ଇନଫିନିଟ୍ ଗ୍ରାଟିଚ୍ୟୁଡ୍, ଅସୀମ କୃତଜ୍ଞତା, ବିଫୋର୍ ଦି ହୁ ହାଜ୍ ଡନ୍ ସୋ ମଚ୍ ଫର୍ ଅସ୍, ଆମ ପାଇଁ ତୁମେ ଅସହ୍ୟ ଅନେକ କିଛି କରିଛ, ହୁ ହାଜ୍ ଷ୍ଟ୍ରଗଲ୍ଡ ସଫର୍ଡ ହୋପ୍ଡ ଏଣ୍ଡିଓର୍ଡ ସୋ ମଚ୍, ବିଫୋର୍ ଦି ହୁ ହାଜ୍ ୱିଲ୍ଡ ଅଲ୍ ଆଟେମ୍ପ୍ଟେଡ୍ ଅଲ୍ ପ୍ରିପେୟାର୍ଡ ଆଣ୍ଡ ଆଚିଭ୍ଡ ଅଲ୍ ଫର୍ ଅସ୍, ବିଫୋର୍ ଦି ୱି ବାଉ ଡାଉନ୍ ଆଣ୍ଡ ଇମ୍ପ୍ଲୋର୍ ଦ୍ୟାଟ୍ ୱି ମେ ନେଭର୍ ଫର୍ଗେଟ୍ ଇଭିନ୍ ଫର୍ ଏ ମୋମେଣ୍ଟ ଅଲ୍ ୱି ଓ ଟୁ ଦି। କେତେବେଳେ ଯଦି ସମୟ ମିଶିବ ମିଳିବ, ସେତେବେଳେ ଆମେ ଦେଖିବା କ'ଣ କ'ଣ ସେ କ'ଣ କରିଛନ୍ତି, ୱାର୍କଡ୍ ଷ୍ଟ୍ରଗଲ୍ଡ ସଫର୍ଡ ହୋପ୍ଡ ଏଣ୍ଡିଓର୍ଡ କ'ଣ ସବୁ କେମିତି କରିଛନ୍ତି, ତାକୁ ଧୀରେ ଧୀରେ ଆମେ ବୁଝେଇବା ଆରମ୍ଭ କରିବା। ୱିଲ୍ଡ ଅଲ୍ ଆଟେମ୍ପ୍ଟେଡ୍ ଅର୍ ପ୍ରିପେୟାର୍ଡ ଆଚିଭ୍ଡ ଅଲ୍ କ'ଣ ସବୁ କରିଛନ୍ତି, ତାକୁ ମଧ୍ୟ ଗୋଟେ କେତେବେଳେ ବୁଝେଇବା, ଆଜି ବୁଝେଇବାର ସମୟ ନାହିଁ, ସେଇ ଗୋଟେ ସ୍ପେଶାଲ୍ ଏପିସୋଡ୍ କେତେବେଳେ କରିବା ତାକୁ ଦେଖିବା। କହୁଛନ୍ତି ଆମେ କେବେ ହେଁ ଗୋଟିଏ ମୁହୂର୍ତ୍ତ ପାଇଁ ଯେମିତି ନ ଭୁଲୁ, ଭଗବାନ ଆମେ ତୋ ପାଖରେ କେତେ ଯେ ଋଣୀ, କେତେ ଗୋଟିଏ ମୁହୂର୍ତ୍ତ ପାଇଁ ଆମେ ମଧ୍ୟ ଭୁଲି ନ ଯାଉ। ତାପରେ କହୁଛନ୍ତି ମେ ଦ ଲର୍ଡ ଗ୍ରାଣ୍ଟ ଦ୍ୟାଟ୍ ୱି ମେ ବି ୱର୍ଦି ଅଫ୍ ଦାଇ ମାର୍ଭେଲସ୍ ପ୍ରେଜେନ୍ସ, ଏଇଭଳିଆ ଶୁଭ ଦିନରେ ଆମେ ଯାଇକରି ପହଞ୍ଚୁଛୁ, କ'ଣ ମାଗୁଛୁ, ହାତୀ ଘୋଡ଼ା ସୁନା କୋଳସୀ ଏଇସବୁ ଜିନିଷ ମାଗୁଛୁ, କିନ୍ତୁ ବାସ୍ତବରେ ନିଜ ହୃଦୟ ଭିତରକୁ ଚାଲିଯାଆନ୍ତୁ, ତାକୁ କହିବ କ'ଣ ନା ମେ ୱି ବି ୱର୍ଦି ଅଫ୍ ଦାଇ ମାର୍ଭେଲସ୍ ପ୍ରେଜେନ୍ସ, ସେଇ ଯେଉଁ ତୁମର ଯେଉଁ ପ୍ରେଜେନ୍ସ ମାର୍ଭେଲସ୍ ପ୍ରେଜେନ୍ସ, ତାକୁ ଶୁଣିବା ପାଇଁ ବୁଝିବା ପାଇଁ ସମ୍ମାନ ଦେବା ପାଇଁ ଆମେ କେବଳ ଯଥେଷ୍ଟ ଭାବରେ ଟିକେ ସଚେତନ ହେଇପାରୁ, ଯୋଗ୍ୟ ହେଇପାରୁ। ଦ୍ୟାଟ୍ ଏଭ୍ରିଥିଙ୍ଗ ଇନ୍ ଅସ୍, ଆମ ଭିତରେ ଯାହା କିଛି ଅଛି, ବି ମୋର୍ ଆଣ୍ଡ ମୋର୍ କନ୍ସେକ୍ରେଟେଡ୍ ଟୁ ଦ ଫୁଲଫିଲମେଣ୍ଟ ଅଫ୍ ହିଜ୍ ୱାର୍କ, ତାଙ୍କ କାମ ସବୁ ଯାହା ଅଛି, କର୍ତ୍ତବ୍ୟ ତାଙ୍କର ଯାହା ସବୁ ଅଛି, ସେଥିପାଇଁ ସମର୍ପିତ ହୋଇଯିବା ଆରମ୍ଭ କରିବ ଏବଂ ତାକୁ ଯିବାକୁ ପଡ଼ିବ। କିନ୍ତୁ ବାସ୍ତବତା ହେଉଛି କ'ଣ, ଆମେ କେବଳ ବାହ୍ୟ ଚେତନାରେ ରହୁଛୁ। ସେଦିନ ସେଇ ଯେଉଁ କଥାଟା ମୋର ମନେ ପଡ଼ୁଛି, ଟିକିଏ ବାହାରକୁ ଯାଇକରି ମଧ୍ୟ ଆପଣ ମଧ୍ୟ ଜାଣିଛନ୍ତି, ରବିଆ କେସ୍ରେ ମଧ୍ୟ ଜାଣିଛନ୍ତି, ମୃଣାଳୀ ଦେବୀଙ୍କ ଭିତରେ ବି ମଧ୍ୟ ଆପଣ ଜାଣିଛନ୍ତି, ବାହାରର ପୃଥିବୀଟା ବହୁତ ସୁନ୍ଦର, କାରଣ ଭଗବାନଙ୍କର ସୃଷ୍ଟି, ଆଉ ଭଗବାନଙ୍କର ସୃଷ୍ଟି କେବେ ଅସୁନ୍ଦର ହେଇପାରେ ନା। କିନ୍ତୁ ଭିତରକୁ ଯାଆନ୍ତୁ, ଭିତରର ଦୃଷ୍ଟିଟା ହେଉଛି ଆହୁରି ସୁନ୍ଦର, ହାର୍ଡ ମେଲୋଡିଜ୍ ଆର୍ ସୁଇଟ୍ ଦୋଜ୍ ଅନହାର୍ଡ ଆର୍ ସୁଇଟର, ବାହ୍ୟ ପୃଥିବୀ ତ ସବୁଦିନ ଦେଖୁଛନ୍ତି, ସେଇ ବସନ୍ତ ନବପଲ୍ଲବ କାକଳୀ ତାରି ଭିତରେ ରହିଛନ୍ତି, ଫୁଲ ଫଳ ତାରି ଭିତରେ, ନଈ ନଦୀ ସମୁଦ୍ର ଶ୍ମଶାନ ତାରି ଭିତରେ ଆପଣ ରହିଛନ୍ତି, ଆକାଶ ଏ ସବୁ ତ ଦେଖୁଛନ୍ତି, ସବୁଯାକ ତାଙ୍କରି ସୃଷ୍ଟି, ବିୟୁଟି ହିଜ୍ ଇଜ୍ ଫୁଟପ୍ରିଣ୍ଟ ସୋଇଙ୍ଗ ଅସ୍ ହୋଇଆର୍ ହି ଆଜ୍ ପାଷ୍ଟ, ସୌନ୍ଦର୍ଯ୍ୟ ହେଉଛି ତାଙ୍କର ପାଦ ଚିହ୍ନ ଦେଖେଇ ଦେଉଛି ଯାହା ଭିତରେ ଦେଇ ଭଗବାନ ଆଗକୁ ଯାଇଛନ୍ତି। ଆରେ ଟିକେ ଭିତରକୁ ଯାଅ, ଦେଖିବ ଏମିତି ଅନନ୍ତ କୋଟି ପୃଥିବୀ ତାଙ୍କରି ଲୋମ ଭିତରେ ଅଛି, ତାକୁ ଦେଖିସାରିଲା ପରେ ଏ ବାହ୍ୟ ପୃଥିବୀ ତାକୁ ଦେଖିବାର କ'ଣ ଆବଶ୍ୟକତା ଅଛି। କିନ୍ତୁ ବାସ୍ତବତା ହେଉଛି କ'ଣ ନା, ଆମେ ବୁଝିପାରୁନୁ, ଜାଣିପାରୁନୁ, ତାରି ଭିତରେ ଆମେ ରହିପାରୁଛୁ। ତାରି ଭିତରେ ଆହୁରି ସୁନ୍ଦର କଥା ମଧ୍ୟ କହୁଛନ୍ତି, ସେଦିନ ସେ ଯେଉଁ ସାଧ୍ୱୀ ରାବିଆ, ସେ କ'ଣ କରୁଛନ୍ତି, ତାଙ୍କର ଯେଉଁ ଭଙ୍ଗା କୁଟୀରଟିଏ ଥିଲା, ତା ସାମ୍ନାରେ ଗୋଟେ ପଡ଼ିଆଟା ଅଛି, ଦେଖିପାରୁନାହାନ୍ତି କ'ଣ ଗୋଟେ ଖୋଜିବାର ବ୍ୟସ୍ତ, କେହି ଜଣେ ଆସିକରି ପହଞ୍ଚିଲା, କହିଲା କ'ଣ ଖୋଜୁଛୁ, ପାୟାଣୀ ବୋଲିକି ତାକୁ କହନ୍ତି, ଏଡ଼େ ସାଧ୍ୱୀ ଏଡ଼େ ସାଧିକା, ତ ପଚାରୁଛନ୍ତି ତୁ କ'ଣ ଖୋଜୁଛୁ, ତା ବାବାରେ ଛୁଞ୍ଚିଟାରେ କାମ କରୁଥିଲେ, କେଉଁଠି ହଜିଗଲା ପାଉନୁ। ତେଣୁ ସେ ଭାବିଲେ ସନ୍ଧ୍ୟା ହେଇଯିବ ତ, ତେଣୁ ମୁଁ ତାକୁ ଖୋଜିବାର ବ୍ୟସ୍ତ, ସନ୍ଧ୍ୟା ହେଇଗଲେ ପାଇବି ନାହିଁ, ତେଣୁ ଖୋଜୁଛି। ଲୋକଟି ବିଷୟରେ ଟିକେ ଦୟା ହେଲା, କହିଲା ବୁଢ଼ୀ କେତେବେଳେ ସନ୍ଥ ଯେଉଁ ପାଗେଳି, ସେ କେବେ ଖୋଜିକିରି ପାଇବ କି ନାହିଁ ଠିକ୍ ନାହିଁ, ମୁଁ ଟିକେ ତାକୁ ସାହାଯ୍ୟ କରିଦିଏ। ଅନେକ ଲୋକ ଆସୁଛନ୍ତି, ଯେଉଁ ପାସର୍ ବାଏ ଥିଲେ ସମସ୍ତେ ଆସୁଛନ୍ତି, ଗାଁ ଲୋକ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି, ଖୋଜୁଛନ୍ତି, କିନ୍ତୁ କେଉଁଠି ପାଉନାହାନ୍ତି। କେହି ଜଣେ ଆସିକରି ପଚାରୁଛି କେଉଁଠି ହଜେଇଦେଲୁ, ଏଡ଼େ ବଡ଼ ଯେଉଁ ପଡ଼ିଆ ଭିତରେ ଘାସ ବୁଝେଇଛି, ଏଡ଼ିକି ଟିକେ ଛୁଞ୍ଚି ମିଳିବ, ତୁ କେଉଁଠି ହଜେଇଥିଲୁ, କେତେବେଳେ ହଜେଇଥିଲୁ, ନା ମୁଁ ତାକୁ ଘରେ ହଜେଇଥିଲି, ଆଉ ଆଲୁଅରେ ହଜେଇଥିଲି, ଅନ୍ଧାରରେ ହଜେଇ ଦେଇଥିଲି।
ତୁ ଏଠି ଆସି ଖୋଜୁଛୁ କାହିଁକି? ନା ଅନ୍ଧାରରେ ପାଇବା ସମ୍ଭବ ନୁହେଁ, ଆଉ ମୋ ଘରରେ ଯେଉଁ ଆଲୋକ ଟିକେ ଲଗେଇଲେ ତ ଘରଟାକୁ ଖୋଜିବି, ମୋର ସାଧନ ନାହିଁ, ମୋ ପାଖରେ କିଛି ସମ୍ବଳ ନାହିଁ, ମୁଁ ଘରଟାକୁ ଆଲୁଅ କରି ଖୋଜିବି, ତେଣୁ ଏଠି ଆସିକରି ଖୋଜୁଛି। ତେଣୁ ତାପରେ କହୁଛନ୍ତି, ତୁ ସତରେ ବାୟାଣୀ ଥିଲୁ, ଆଜି ବି ମଧ୍ୟ ବାୟାଣୀ ହେଇଯାଇଛୁ। ସେ କହୁଛନ୍ତି, ନାଇଁ ରେ, ସମସ୍ତେ ଏ ପୃଥିବୀରେ ଯୁଗ ଜନ୍ମ ମାନେ ଯୁଗର ଯାହା ସବୁ ଧର୍ମ ସିଏ ଯାହା କରନ୍ତି, ମୁଁ ତାହା କରୁଛି। କହିଲେ ମାନେ ଭଗବାନ ଭିତରେ ଅଛନ୍ତି, ଭଗବାନଙ୍କୁ ଲୋକ ଚିହ୍ନି ପାରନ୍ତି ନାହିଁ। ବର୍ତ୍ତମାନ ଅବତାର ଏଠି ବସିଛନ୍ତି ଆମ ପାଖରେ, କିନ୍ତୁ ଆମେ ଯାଉଛୁ ମତ୍ସ୍ୟ ଅବତାରଙ୍କୁ ପୂଜା କରିବା ପାଇଁ। ମଣିଷର ଧର୍ମ ହେଉଛି ଏଇଆ, ମ୍ୟାନ୍ ହାଜ୍ ଏ ଟେଣ୍ଡେନ୍ସି, କ'ଣ କରେ ନା ଅତୀତକୁ ସ୍ୱୀକାର କରେ, ବର୍ତ୍ତମାନକୁ ଡିଫାଏ କରିବା ଆଗେନଷ୍ଟରେ ତାକୁ ଯାଇ ଅତୀତକୁ ସେ ଭଲ ପାଇବ ସେ। ତେଣୁ ଏଠି ହେଉଛି ସେଇଭଳି ଅବସ୍ଥା, ମୁଁ ମଧ୍ୟ ତାହା କରୁଛି, ନିଜ ଭିତରେ ଅଛନ୍ତି, ତାକୁ ଦେଖେଇଦେଲେ ପ୍ରଭୁ, ହାତ ଧରି ନେଲେ, ରାସ୍ତା ତିଆରି କରିଦେଲେ, ରିଅଲାଇଜେସନ୍ ଦେଇଦେଲେ, ରାସ୍ତା ତିଆରି କରି ତୁମକୁ ଆପେକ୍ଷକୁ ନେଉଛନ୍ତି, ତଥାପି ମଧ୍ୟ ମଣିଷ ଜାଣିନାହିଁ, ବୁଝିନାହିଁ, ସେ ଯେଉଁ ଗଲ୍ଫ ବିଷୟରେ ମଧ୍ୟ ସେ ସନ୍ଦେହାନ, ତାର ଭିତର ଦେଇକରି ମଣିଷ ରହୁଛି। ତେଣୁ ଶ୍ରୀଅରବିନ୍ଦକୁ ମା କହୁଛନ୍ତି, ଦେଖୁଛନ୍ତି ଶ୍ରୀଅରବିନ୍ଦଙ୍କର ଯାହାକୁ ଆଚିଫ୍ ପଡ଼ିଲା ବେଳେ ଜଣାଉଛନ୍ତି, ଦ ଗଲ୍ଫ ଟୁଇଷ୍ଟ ଦ ଡେପ୍ଥ ଆଣ୍ଡ ଦ ହାଇଟ୍ସ ବ୍ରିଜ୍ଡ। ତେଣୁ ଏ ଯେଉଁ ଗଲ୍ଫ ଥିଲା କୋଉଠି ନା ଗୋଟେ ଡେପ୍ଥ ଭିତରେ ଆଉ ହାଇଟ୍ ଭିତରେ ଯେଉଁ ଗଲ୍ଫ ଥିଲା ସେଟା କ'ଣ କରିଛି ନା ବ୍ରିଜ୍ଡ ରାସ୍ତା ତିଆରି ହେଇଯାଇଛି, ସେତୁ ବନ୍ଧା ହେଇଯାଇଛି। ଆଣ୍ଡ ଗୋଲ୍ଡେନ୍ ୱାଟର ସ୍ପୋର୍ ତାହାରି ଭିତରକୁ ସେ ଯେଉଁ ସ୍ୱର୍ଣ୍ଣାବ ଯେଉଁ ବୃଷ୍ଟି ତାହାରି ଜଳରେଖା ସିଏ କ'ଣ କରୁଛି ନା ଧୀରେ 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 କ'ଣ କରୁଛି ନା ଢାଳି ହେଇ ଆସୁଛି, ଓଜାଡ଼ି ହେଇ ଆସୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, କ'ଣ କହୁଛନ୍ତି ପ୍ରଭୁ ଲେଖୁଛନ୍ତି, ହେଭନ୍ସ ଫାୟାର୍ ଲିଟ୍ ଇନ୍ ଦ ବ୍ରେଷ୍ଟ ଅଫ୍ ଆର୍ଥ। ସେ ଯେଉଁ ସ୍ୱର୍ଗୀୟ ଯେଉଁ ବହ୍ନି, ସେଇ ବହ୍ନି ଶିଖା ଜଳି ଉଠୁଛି କୋଉଠି ନା ହୃଦୟ ପାର୍ଥିବ ହୃଦୟ ଭିତରେ। ଆଣ୍ଡ ଅନ୍ଡାଇଂ ସନ୍ସ ଆର୍ ହିୟର୍ ବର୍ନ, ସେ ଯେଉଁ କ'ଣ ଅନ୍ଡାଇଂ ଅମର, ସେ ଯେଉଁ ମୋର ଅମୃତ୍ୟୁହୀନ ସେ ଯେଉଁ ସୂର୍ଯ୍ୟ ଗୁଡ଼ାକ ଏଠାରେ ଜଳି ଉଠୁଛନ୍ତି। ଡାଉନ୍ ଦ ସାଫାୟାର୍ ମାଉଣ୍ଟେନ୍ ରେନ୍ବୋ ରିଷ୍ଟ ଆଣ୍ଡ ଗ୍ଲିମର୍ ଫ୍ରମ୍ ସୋର୍ ଟୁ ସୋର୍, ଆହୁରି ଭିତରେ ସେଇ ଗ୍ଲିମର୍ ଆସିବା ଆରମ୍ଭ କରୁଛି। ସେଇ ଯେଉଁ ମଣିମୁକ୍ତାର ସେଇ ଯେଉଁ ମାଉଣ୍ଟେନ୍ ଗୁଡ଼ାକ ରେନ୍ବୋ ଭଳିଆ ବ୍ରିଜ୍ ହେଇକି ରହିଛନ୍ତି, କି ସୁନ୍ଦର ବର୍ଣ୍ଣନା ପ୍ରଭୁ ବର୍ଣ୍ଣନା କରି ଦେଇ ଯାଇଛନ୍ତି। ଶେଷକୁ ପୁଣି କହିବା ଆରମ୍ଭ କରୁଛନ୍ତି, ଏଇ ଯେଉଁ ପ୍ରଭୁ ଆସିଛନ୍ତି ସେ କୋଉଠୁ ଆସିଛନ୍ତି, ହି ହାଜ୍ ରିଲିଜ୍ ଲାଇଟ୍ ଆଣ୍ଡ ଫୋର୍ସ ନିଡେଡ୍ ଫର୍ ଦ ମାନିଫେଷ୍ଟେସନ୍ ଅଫ୍ ଏ ନ୍ୟୁ ୱାର୍ଲ୍ଡ। ଶ୍ରୀଅରବିନ୍ଦ ମାଙ୍କର ଆସିବା ଭିତରେ, ଶ୍ରୀଅରବିନ୍ଦଙ୍କର ଆସିବା ପୂର୍ବ ଭିତରେ ମାଙ୍କର ଯେଉଁ ବାଣୀ ଥିଲା, ଶ୍ରୀଅରବିନ୍ଦ ଦ ଇମାନେସନ୍ ଅଫ୍ ଦ ସୁପ୍ରିମ୍, ସେ ଆସିଥିଲେ କ'ଣ କରିବା ପାଇଁ, ଟୁ ଆନାଉନ୍ସ ଏ ନ୍ୟୁ ଆର୍ଥ ଆଣ୍ଡ ଏ ନ୍ୟୁ ନ୍ୟୁ ୱାର୍ଲ୍ଡ ଆଣ୍ଡ ଏ ନ୍ୟୁ ରେସ୍, ଗୋଟିଏ ନୂଆ ଜାତିର ଆନାଉନ୍ସମେଣ୍ଟ କରିବା ପାଇଁ, ବୁଝେଇବାକୁ ଯାଇଛନ୍ତି, କଳ୍ପନା କରିଥିଲେ, କହିଦେଇ ଯାଇଛନ୍ତି, ଆଉ ଗୋଟେ ନୂତନ ପୃଥିବୀର ମଧ୍ୟ ଉଦ୍ଘୋଷଣା କରିକି ଯାଇଛନ୍ତି, ଦଟ୍ ଇଜ୍ ସୁପ୍ରମେଣ୍ଟାଲ। ତେଣୁ ବର୍ତ୍ତମାନ କହୁଛନ୍ତି, ଲର୍ଡ ଦ ୱିଲ୍ ଷ୍ଟାଣ୍ଡ ଆଇ ଏକ୍ଜିକ୍ୟୁଟ୍, ତୁମେ ସଂକଳ୍ପ କରିଥିଲ ଏବଂ ମୁଁ ତାକୁ କ'ଣ କରିଛନ୍ତି, କାମରେ ପରିଣତ କରୁଛନ୍ତି। ତେଣୁ ପ୍ରଭୁଙ୍କର ଆସିବା ବିଷୟରେ କହୁଛନ୍ତି କ'ଣ, ହ୍ୱାଟ୍ ଶ୍ରୀଅରବିନ୍ଦ ରିପ୍ରେଜେଣ୍ଟ ଇନ୍ ଦ ୱାର୍ଲ୍ଡ ହିଷ୍ଟ୍ରି ଇଜ୍ ନଟ୍ ଏ ଟିଚିଂ ନଟ୍ ଇଭିନ୍ ଏ ରିଭିଲେସନ୍। ଏଇ ଯେଉଁ ଶ୍ରୀଅର ବିଶ୍ୱ ଇତିହାସରେ ପ୍ରଭୁ ଯାହାର ପ୍ରତିନିଧିତ୍ୱ କରୁଛନ୍ତି ତାହା କୌଣସି ଶିକ୍ଷା ନୁହେଁ, କୌଣସି ନୀତି ପ୍ରଣାଳୀ ନୁହେଁ, ଇଟ୍ ଇଜ୍ ଏ ଡିସାଇସିଭ୍ ଆକ୍ସନ୍ ଡିରେକ୍ଟ ଫ୍ରମ୍ ଦ ସୁପ୍ରିମ୍, ପରମଙ୍କ ଠାରୁ ଅନୁପ୍ରେରିତ ହୋଇଥିବା ଏକ ପ୍ରତ୍ୟକ୍ଷ କ୍ରିୟା। ସେଇ ହେଉଛନ୍ତି ପ୍ରଭୁ ଆସିଛନ୍ତି ଏଇ ଜିନିଷ କରିବା ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁ, କଳ୍ପନା କରି ଦେଖନ୍ତୁ, ଯେଉଁ ପ୍ରଭୁଙ୍କର ଆଗମନ ଏବଂ ତା ପଛରେ ଯେଉଁ ଉଦ୍ଦେଶ୍ୟ ଅଛି ତାକୁ ଆମେ ପରିକଳ୍ପନା କରିବା, ଚିନ୍ତା କରିବା ଆରମ୍ଭ କରିବା, କିଛି ମେସେଜ୍ ସବୁ ନେବା, ତାପରେ ଆମେ ଆଗକୁ ଯିବା, ଟାଇମ୍ ତ ହେଇ ଆସୁଛି। ଦୁଇ ତିନିଟା ମେସେଜ୍ ହୁଏତ ଆଗରୁ ଆପଣଙ୍କୁ କୁହାହେଇଛି। ଶ୍ରୀଅରବିନ୍ଦଙ୍କ ପାଇଁ ଶୋକ କରିବା ଅର୍ଥ ଶ୍ରୀଅରବିନ୍ଦଙ୍କୁ ଅପମାନ କରିବା। ଚାଲିଗଲା ପରେ ଅନେକ ଲୋକ କ'ଣ କରିଛନ୍ତି, ନିରବ ହେଇକରି ବସିଛନ୍ତି, ସେଦିନ ବହୁତ ଆଲୋଚନା ହେଇଥିଲା। ତେଣୁ କହୁଛନ୍ତି, ଶୋକ କରିବା ଅର୍ଥ ଶ୍ରୀଅରବିନ୍ଦଙ୍କୁ ଅପମାନ କରିବା, ସେ ଏଇଠାରେ ହିଁ ରହିଛନ୍ତି ଆମ ସହିତ ଏବଂ ଜୀବନ୍ତ ଭାବରେ ଜାଗ୍ରତ ଭାବରେ କୁଆଡ଼େ ସେ ପ୍ରଭୁ ଯାଇକରି ଛାଡ଼ିକରି ଯାଇନଥିଲେ। ନେଭର୍ ବି ୱାଇଲ୍ଡ ବାଇ, କହୁଛନ୍ତି ବି ୱାଇଲ୍ଡ ବାଇ ଦ ଆପିୟରାନ୍ସେସ୍, କହୁଛନ୍ତି ସେ କୁଆଡ଼କୁ ଯାଇନାହାନ୍ତି, ଆମରି ପାଖରେ ରହିଛନ୍ତି, ନିରନ୍ତର ଆମରି ପାଖରେ ରହିଛନ୍ତି, କେବଳ ହେଉଛନ୍ତି କ'ଣ, ଆମେ ତାଙ୍କର ଉପସ୍ଥିତିକୁ ସିନ୍ସିଅରିଟି ଅବ୍ଲିଗେସନ୍ ନେଇକରି କେବଳ ତାକୁ ସମ୍ମାନ ଦେବା, ଏହା ହେଉଛି ଆମର କର୍ତ୍ତବ୍ୟ ଆଜିଭଳି ଦିନରେ। ତାପରେ ପୁଣି କଥା ହେଉଛନ୍ତି, ସେ ଆମେ ତାଙ୍କର ସାନ୍ନିଧ୍ୟରେ ଛିଡ଼ା ହୋଇଛୁ, ଯିଏକି ତାଙ୍କ ସ୍ଥୂଳ ଦେହ ଜୀବନଟିକୁ ବଳି ଦେଇଛନ୍ତି, ତାଙ୍କରି ସାନ୍ନିଧ୍ୟରେ ତାଙ୍କରି ସାମ୍ନାରେ ଆମେ ଛିଡ଼ା ହୋଇଛୁ, ତାଙ୍କର ରୂପାନ୍ତର କାର୍ଯ୍ୟରେ ଆହୁରି ପୂର୍ଣ୍ଣତର ଭାବରେ ସମ୍ପୂର୍ଣ୍ଣ କରିବା ନିମିତ୍ତ କ'ଣ କରିବା ପାଇଁ, ଦ ୱାର୍ଲ୍ଡ ଇଜ୍ ପ୍ରିପେୟାରିଂ ଫର୍ ଏ ବିଗ୍ ଚେଞ୍ଜ, ୱିଲ୍ ୟୁ ହେଲ୍ପ, ଟିକେ କନ୍ସେଣ୍ଟ ଦେବ କୋଉ କାମ କରିବା ପାଇଁ, ନା ସେଇ ଯେଉଁ କାମ ଚାଲିଛି, ଯେଉଁ ରୂପାନ୍ତର କାମ ମଣିଷ ଜାତିର, ଅବହେଳିତ ପୃଥିବୀର, ଭଗ୍ନ ମନର, ସେଇ ଯେଉଁ ଅପରିଣତ ପ୍ରେମର, ସେଇ ଯେଉଁ ତାକୁ ଯେଉଁ ଚାଲିଛି ରୂପାନ୍ତର କାମ ଚାଲିଛି, ଆମେ ସେଥିରେ କେବଳ କନ୍ସେଣ୍ଟ ଦେବା ପାଇଁ ଆସିଛୁ।
ଶ୍ରୀ ଅରବିନ୍ଦ ପୁଣି କହୁଛି, ମା ପୁଣି କହୁଛନ୍ତି, ଶ୍ରୀ ଅରବିନ୍ଦ ସର୍ବଦା ଆମ ସାଙ୍ଗରେ ରହିଛନ୍ତି, କୁଆଡ଼େ ଯାଇନାହାନ୍ତି, ଆମେ କ'ଣ କରୁଛୁ ଜାଣୁଛନ୍ତି, ଜାଣୁଛନ୍ତି ଆମର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଅନୁଭବ, ପ୍ରତ୍ୟେକ କର୍ମ। ତେଣୁ ପ୍ରତ୍ୟେକ ଚିନ୍ତା, କର୍ମ, ଅନୁଭବ ଆମେ ଯାହା କରୁଛୁ ସେ ଆମରି ସହିତ ଅଛନ୍ତି ଏବଂ ଜାଣିଛନ୍ତି। ସେଇ କଥା ମଧ୍ୟ ଶ୍ରୀ ଅରବିନ୍ଦ ମା ଯେମିତି ଏ ମେସେଜ୍ ଦେଲେ, ପ୍ରଭୁ ମଧ୍ୟ ସେଇଭଳିଆ କହିଛନ୍ତି, କହୁଛନ୍ତି କ'ଣ, ଅଲୱେଜ୍ ବିହେଭ୍ ଆଜ୍ ଇଫ୍ ଦ ମଦର ୱାଜ୍ ଲୁକିଂ ଆଟ୍ ୟୁ, ସବୁବେଳେ ଏଇଭଳି ବ୍ୟବହାର କରିବ ସବୁ ଯେମିତି ମା ତୋତେ ଚାହିଁକି ରହିଛନ୍ତି, ତୋ ସାଙ୍ଗରେ ରହିଛନ୍ତି। କାରଣ ଫର୍ ଇନ୍ ଡିଡ୍ ଦ ମଦର ଇଜ୍ ଅଲୱେଜ୍ ପ୍ରେଜେଣ୍ଟ, ସେ ସବୁବେଳେ କ'ଣ କରୁଛନ୍ତି, ବାସ୍ତବରେ ସେ ଉପସ୍ଥିତ ଅଛନ୍ତି। ଏଠି ମା ମଧ୍ୟ ସେଇଭଳିଆ ମେସେଜ୍ ଦେଲେ, କ'ଣ ନା ଆମ ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତରେ ଅଛନ୍ତି, ଆମେ କ'ଣ କରୁଛୁ ଜାଣୁଛନ୍ତି, ଏବଂ ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଅନୁଭବ, ପ୍ରତ୍ୟେକ କର୍ମ ସବୁଗୁଡ଼ାକୁ ସେ ଦେଖୁଛନ୍ତି ଏବଂ ଜାଣୁଛନ୍ତି। ତାପରେ କହୁଛନ୍ତି, ଆଉ ଗୋଟେ ଡେଫିନେସନ୍ ଦେଉଛନ୍ତି ମା, ଭଗବାନ ହେଉଛନ୍ତି ସେହି ସ୍ଥିର ନିଶ୍ଚିତ, ସେହି ନିଶ୍ଚିତ ନିର୍ଭରଯୋଗ୍ୟ ବନ୍ଧୁ। ଭଗବାନଙ୍କୁ କହୁଛନ୍ତି କ'ଣ, ନିଶ୍ଚିତ ଏବଂ ନିର୍ଭର୍ସାଟାଇଲ୍ ଫ୍ରେଣ୍ଡ, ନିର୍ଭରଯୋଗ୍ୟ ନିଶ୍ଚିତ ବନ୍ଧୁ, ଯେ କେବେ ବି ନିରାଶ କରନ୍ତି ନାହିଁ, ସେ କେବଳକୁ ନିରାଶ କରିବେ ନାହିଁ। ସେ ହେଉଛନ୍ତି ଦିବ୍ୟ ସାମର୍ଥ୍ୟ, ଦିବ୍ୟ ଆଶ୍ରୟ, ଦିବ୍ୟ ଚାଳକ। ସେ କ'ଣ କରିବେ, ତାଙ୍କର ସାମର୍ଥ୍ୟ ଅଛି ହେଉଛନ୍ତି କ'ଣ, ଦିବ୍ୟ ସାମର୍ଥ୍ୟ, ଦିବ୍ୟ ଆଶ୍ରୟ ଏବଂ ଦିବ୍ୟ ଚାଳକ। ଭଗବାନ ହିଁ ସେହି ଦିବ୍ୟ ଆଲୋକ ଯାହା ଅନ୍ଧାରକୁ ଛାରଖାର କରିଦିଏ। ସାଧାରଣ ଆଲୋକ କରିପାରିବନି, ଟିକେ ଲାଗୁ ରହୁଛି। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଚାରିପଟେ ଘର ଅନେଇଛନ୍ତି, ଯେଉଁଠି ଠିଆ ହେଇଛନ୍ତି ସେ କ'ଣ କରୁଥିବ ନା, ସେ ଯେଉଁ ଘରର ତଳ, ଟେବୁଲ ତଳ, ଚେୟାର ତଳ, ସିଏ ହେଉଛି ଅନ୍ଧାର। ତେଣୁ ଇଏ ଆଲୋକ କେବେ ଅନ୍ଧାରକୁ ଦୂରବିଦ କରିପାରିବ ନାହିଁ। କିନ୍ତୁ ଭଗବାନ ହେଉଛନ୍ତି ସେଇ ଆଲୋକ ଯାହା ଅନ୍ଧାରକୁ ଛାରଖାର କରିଦିଏ, ସିଏ ହେଉଛନ୍ତି ସେଇ ଦିବ୍ୟ ବିଜେତା। ଆପଣ ବିଜୟ କେବେ କରିପାରିବେ ନାହିଁ, ଜଣକୁ ହୁଏତ ଦୁଇ ଚାପୁଡ଼ା ମାରିବେ, ତାକୁ ଧମକେଇ ଦେଇପାରିବେ, କିନ୍ତୁ ତା ମନର ଭିତରେ ବିଜୟ ଲାଭ ଆଣି କରିପାରିବେ ନାହିଁ। ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ। ତେଣୁ କ'ଣ କରିବେ ସେଇ ଦିବ୍ୟ ବିଜେତା, ଯେ ବିଜୟ ସମ୍ପର୍କରେ ଦେଇଥାନ୍ତି ନିର୍ଭର ପ୍ରତିଶ୍ରୁତି, ନିଜେ ବିଜୟ ଲାଭ କରିଛନ୍ତି ଏବଂ ବିଜୟ ସମ୍ପର୍କରେ ସେ ଦେଇଛନ୍ତି କ'ଣ ନା ନିର୍ଭର ଯୋଗ୍ୟ ପ୍ରତିଶ୍ରୁତି ସେ ଆମକୁ ଦେଇକରି ଯାଇଛନ୍ତି। ତେଣୁ ପ୍ରଭୁଙ୍କୁ ଯେତେବେଳେ ଆମେ କଳ୍ପନା କରିବା, ଧୀରେ ଧୀରେ ସମୟ ହେଇଆସୁଛି, ଆଉ କେତେବେଳେ କେତେ ଗୁଡ଼ିଏ ସୁନ୍ଦର ମେସେଜ୍ ଆମେ ଟିକେ ଦେଖିବା। ମା କହୁଛନ୍ତି, ହ୍ୱେନ୍ ଆଇ ଆସ୍କ ହିମ୍ ଟୁ ରେସ୍କ୍ୟୁ, କ'ଣ ପୁନର୍ଜନ୍ମିତ କ'ଣ ହବ, ଦ୍ୟାଟ୍ ଯେତେବେଳେ ମୁଁ ତାକୁ ପଚାରିଲି କ'ଣ ଯେତେବେଳେ ପୁନର୍ଜୀବିତ ହେବା ପାଇଁ, ଯେତେବେଳେ ମା କହୁଛନ୍ତି, ମୁଁ ତାଙ୍କୁ ଯେତେବେଳେ କହିଲି, ସେତେବେଳେ ପ୍ରଭୁ ଆନ୍ସର ଦେଉଛନ୍ତି, ଆଇ ହାଭ୍ ଲେଫ୍ଟ ଦିସ୍ ବଡି ପର୍ପସ୍ଲି, ମୁଁ ଏ ଶରୀରଟାକୁ କ'ଣ କରିଛନ୍ତି, ଜାଣିଶୁଣିକିରି ପର୍ପସ୍ଲି ମୁଁ ତାକୁ ଛାଡ଼ିଛି, ଆଇ ୱିଲ୍ ନଟ୍ ଟେକ୍ ଇଟ୍ ବ୍ୟାକ୍, ମୁଁ ତାକୁ ଆଉ ଥରେ ଫେରେଇ ନେବି ନାହିଁ, ଆଇ ସାଲ୍ ମାନିଫେଷ୍ଟ ଏଗେନ୍ ଇନ୍ ଦ ଫାଷ୍ଟ ସୁପ୍ରାମେଣ୍ଟାଲ୍ ବଡି, ଯେଉଁ ପ୍ରଥମ ଯେଉଁ ସୁପ୍ରାମେଣ୍ଟାଲ୍ ବଡି ହେବ, ମୁଁ କ'ଣ କରିବି, ଆଇ ୱିଲ୍ ମାନିଫେଷ୍ଟ ଏଗେନ୍, ମୁଁ ଆଉ ଥରେ ଆସିକରି ପହଞ୍ଚିବି ଇନ୍ ଦ ସୁପ୍ରାମେଣ୍ଟାଲ୍ ୱେ, ସୁପ୍ରାମେଣ୍ଟାଲ୍ ୱେରେ, ଅତିମାନବୀୟ ରାସ୍ତାରେ ବା ବାଟରେ, ଏବଂ ଯେଉଁ ଅତିମାନବୀୟ ପ୍ରଥମ ଶରୀର ତିଆରି ହେବ, ମୁଁ ତାରି ଭିତରେ କ'ଣ କରିବି ନା ଜନ୍ମ ନେବି ଏବଂ ତା ଭିତରକୁ ମୁଁ ଆସିବି। ତେଣୁ ଏଇ ସବୁ ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦଙ୍କର କହୁଛନ୍ତି, ଦ୍ୱିତୀୟ ଜିନିଷ କହୁଛନ୍ତି, ତାପରେ ପୁଣି କ'ଣ କହୁଛନ୍ତି, କହୁଛନ୍ତି ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, ତାପରେ ସେଇ ବିଷୟରେ ଆମେ କହୁଛନ୍ତି, ୱି ଷ୍ଟାଣ୍ଡ ଇନ୍ ଦ ପ୍ରେଜେନ୍ସ ଅଫ୍ ହିମ୍, ଆମେ ତାଙ୍କ ସମ୍ମୁଖରେ ଠିଆ ହେଇଛୁ ରହିଛୁ, ହୁ ହାଜ୍ ସାକ୍ରିଫାଇସ୍ଡ ହିଜ୍ ଫିଜିକାଲ୍ ଲାଇଫ୍ ଇନ୍ ଅର୍ଡର୍ ଟୁ ହେଲ୍ପ ମୋର୍ ଫୁଲି ହିଜ୍ ୱାର୍କ ଅଫ୍ ଦ ଟ୍ରାନ୍ସଫର୍ମେସନ୍। ସେଇ ଯେଉଁ ରୂପାନ୍ତରର କାମ, ସେ କେମିତି କ'ଣ ଆହୁରି ତ୍ୱରାନ୍ୱିତ ଭାବରେ ହେବ, ତାଙ୍କରି ପ୍ରେଜେନ୍ସରେ, ତାଙ୍କରି ସାମ୍ନାରେ ଆମେ ଠିଆ ହେଇଛୁ, ଠିଆ ହେଇଛୁ ମାନେ ହାତ ଗୋଡ଼ ଯାଇକି ଠିଆ ହେଇନୁ, ଆମେ ରିପ୍ରେଜେଣ୍ଟ କରୁଛୁ, ଆମେ ଠିଆ ହେଇକି ରହିଛୁ, ରିଲେ ରେସ୍ରେ ଯେମିତି ଅପେକ୍ଷା କରି ରହିଛୁ, ଆମ ପାଖକୁ ଗାଡ଼ି ବାଡ଼ିଟିଏ ଆସିଲେ ଆମେ ଯେମିତି ଆଗକୁ ଦୌଡ଼ିବୁ, ସେଇଭଳିଆ ହିରୋ ୱାରିଅର୍ ସାଙ୍ଗରେ ଆମେ ଠିଆ ହେଇଛୁ, ତାଙ୍କରି ଯେଉଁ ଅସମ୍ପୂର୍ଣ୍ଣ କର୍ମକୁ ଆମେ କ'ଣ କରିବୁ ନା ସମ୍ପୂର୍ଣ୍ଣ କରିବୁ। ତାପରେ ପୁଣି କହୁଛନ୍ତି, ମେସେଜ୍ କହୁଛନ୍ତି, ଇଟ୍ ଇଜ୍ ଦ ଓପନିଂ ଅଫ୍ ଦ କନ୍ସିୟସ୍ନେସ୍ ଟୁ ମଦର, ମାଙ୍କ ଆଡ଼କୁ ନିଜର ଚେତନାକୁ ଉନ୍ମିଳିତ କରିଦେଲେ, ଫ୍ରମ୍ ୱିଦିନ୍, ନିଜ ଭିତରୁ ଯେଉଁ ଚେତନାଟାକୁ ମାଙ୍କ ଆଡ଼କୁ ଯଦି ଆମେ ଉନ୍ମିଳିତ କରିଦେବ, ଦ୍ୟାଟ୍ ଇଜ୍ ଦ ଟ୍ରୁ ଇଣ୍ଟୁଇସନ୍, ଏଇ ହେଉଛି ତାଙ୍କର ଇନିସିଏସନ୍, ଆଣ୍ଡ ଦ୍ୟାଟ୍ କ୍ୟାନ୍ ଓନ୍ଲି କମ୍ ବାଏ ଆସ୍ପିରେସନ୍ ଆଣ୍ଡ ରିଜେକ୍ସନ୍ ଅଫ୍ ଦ ରେଷ୍ଟଲେସନେସ୍ ଇନ୍ ଦ ମାଇଣ୍ଡ ଆଣ୍ଡ ଭାଇଟାଲ୍, ଯେଉଁ ମେଣ୍ଟାଲ୍ ପ୍ରୋବ୍ଲେମ୍, ଯେଉଁ ଆସ୍ପିରେସନ୍ ବନ୍ଦ ହେଇଯାଉଛି, କମ୍ ବାଏ ଆସ୍ପିରେସନ୍ ଦ୍ୱାରା ଆସିବ ବାରମ୍ବାର ନା, ସେଇ ଯେଉଁ ଶକ୍ତି ଆସିକରି ପହଞ୍ଚିବ, ଆମେ ତାଙ୍କ ପାଖକୁ ହେଇଯିବା ଯିବା। ଆଣ୍ଡ ରିଜେକ୍ସନ୍ ଅଫ୍ ଦ ରେଷ୍ଟଲେସନେସ୍ ଇନ୍ ଦ ମାଇଣ୍ଡ ଆଉ ଭାଇଟାଲ୍, ମାଇଣ୍ଡ ଆଉ ଭାଇଟାଲ୍ ଭିତରେ ଯେଉଁ ରେଷ୍ଟଲେସନେସ୍, ଅସ୍ଥିରତା ଅଛି, ତାକୁ ଫୋପାଡ଼ିଦେବା, ଆସ୍ପାୟର କରିବା, ନିଜକୁ ଓପନ୍ କରିଦେବା ଆରମ୍ଭ କରିବା, ତାଦ୍ୱାରା କ'ଣ କରିବା, କାମ ଆରମ୍ଭ କରିବ। ପୁଣି ଗୋଟିଏ ମେସେଜ୍ ଦେଉଛନ୍ତି, ଦ୍ୟାର୍ ଇଜ୍ ନୋ ଥଟ୍ ଅଫ୍ ଡାଉଟ୍ ହ୍ୱେନ୍ ଦ ଇଣ୍ଟେନ୍ସ ଲଭ୍ ଫର୍ ଟ୍ରୁଥ୍ ଆଣ୍ଡ ଟ୍ରଷ୍ଟ ଅନ୍ ଗଡ୍, ତା ଦେହରେ କିଛି କ'ଣ କରିବ, ରହିବ ନାହିଁ।
ତାପରେ କହୁଛନ୍ତି ଯେଉଁ ଆଗରୁ ଆଲୋଚନା କରୁଥିଲେ ବହୁତ ସମୟ, ଆଜି ମଧ୍ୟ ଆମେ ଦେଖୁଥିବୁ ଯେ ପ୍ରଭୁ ଥାନ୍ତେ ଦୁଃଖ କରୁଥିବେ କି ଯେଉଁ ପଢ଼ୁଥାନ୍ତି ତାକୁ ଶ୍ରୀଅର, ତାକୁ ମାଙ୍କର ଯେଉଁ ଡାଇରେକ୍ଟ ଭଏସ୍ କହୁଛି କ'ଣ, ଟୁ ଗ୍ରିଫ୍ ଇଜ୍ ଆନ୍ ଇନ୍ସଲ୍ଟ ଟୁ ଶ୍ରୀ ଅରବିନ୍ଦ, ଅଲରେଡି ମୁଁ ଆଗରୁ କହିସାରିଲିଣି, ଏ ଯେଉଁ ଶୋକ କରିବା ଅର୍ଥ ତାଙ୍କୁ ଆମେ ଅପମାନ କରିବା, ହୁ ଇଜ୍ ହିୟର୍ ୱିଦିନ୍ ୱିଥ୍ ଅସ୍, ଯିଏକି ସତରେ ବାସ୍ତବରେ ସେ କ'ଣ କରୁଛନ୍ତି ନା ଆମରି ସାଙ୍ଗରେ ଅଛନ୍ତି, କିନ୍ତୁ ଆମର ଯେଉଁ ଆଖି ଦୃଷ୍ଟି ସେ କ'ଣ କରୁଛି ନା ଦେଖିପାରୁନି, ଜାଣିପାରୁନି, ଆମ ଚେତନା ଯାଇକରି ପହଞ୍ଚି ପାରୁନି, ଆଉ କ'ଣ କରୁଛି ନା ଆଲାଇଭ୍ ମଧ୍ୟ ଆମେ ଯାଇକରି ପହଞ୍ଚି ପାରୁନି। ତାପରେ ଡକ୍ଟର ସନ୍ୟାଲ, ତାପରେ ଯେଉଁ କହୁଥିଲି ମା କହିଥିଲେ ଫେରି ଆସ, ଯେଉଁ 111 ଘଣ୍ଟା ତା ଭିତରେ ମୁଁ ଆଲୋଚନା କରିଥିଲୁ, ତେଣୁ ଡକ୍ଟର ସନ୍ୟାଲ ମଧ୍ୟ କ'ଣ କରିଛନ୍ତି ନା ପ୍ରଭୁଙ୍କ ଉପରେ ଗୋଟେ ମେସେଜ ଦେଉଛନ୍ତି, ଆମେ ତାକୁ ପଢ଼ିବା। ମଦର ସେଟ୍ ଟୁ ମି, ଡକ୍ଟର ସନ୍ୟାଲ କହୁଛନ୍ତି, ମଦର ସେଟ୍ ଟୁ ମି, ମା ମୋତେ କହିଥିଲେ, ପିପୁଲ ଡୋଣ୍ଟ ନୋ ହ୍ୱାଟ୍ ଏ ଟ୍ରେମେଣ୍ଡସ୍ ସାକ୍ରିଫାଇସ୍ ହି ହାଜ୍ ମେଡ୍ ଫର୍ ଦ ୱାର୍ଲ୍ଡ। ମା ଡକ୍ଟର ସନ୍ୟାଲକୁ କହୁଛନ୍ତି, ବୁଝାଉଛନ୍ତି, ଶ୍ରୀଅରବିନ୍ଦ ଯେଉଁ ଦିବ୍ୟ ତ୍ୟାଗ କରିଛନ୍ତି ତାକୁ ଏପର୍ଯ୍ୟନ୍ତ ପୃଥିବୀ କ'ଣ କରିଛି ନା ସମର୍ଥ ହେବାକୁ, ବୁଝିବା ପାଇଁ, ଦେ ଡୋଣ୍ଟ ନୋ, ଜାଣିନାହାନ୍ତି। ତାପରେ ଯଦି ଏବାଉଟ୍ ଏ ଇୟର୍ ଏକ ବର୍ଷେ ପୂର୍ବରୁ, ହ୍ୱେନ୍ ଆଇ ୱାଜ୍ କ'ଣ କରୁଥିଲେ ଡିସ୍କସିଂ ଥିଙ୍ଗସ୍, ଯେତେବେଳେ ମୁଁ କ'ଣ ଡକ୍ଟର ସାନାର କହୁଛି, ଯେତେବେଳେ ମାଙ୍କ ସହିତ ମୁଁ ଡିସ୍କସନ୍ କରୁଥିଲି, ଆଇ ରିମାର୍କ ଦ୍ୟାଟ୍, ମୁଁ ସେତେବେଳେ ରିମାର୍କ କରିଥିଲି କ'ଣ, ଆଇ ଫେଲ୍ଟ ଲାଇକ୍ ଲିଭିଂ ଦିସ୍ ବଡି ଫର୍ ନଟ୍ ଅଫ୍ ମାଇଣ୍ଡ, ମୋତେ ଲାଗୁଥିଲା ଯେମିତି ଶରୀର ତ୍ୟାଗ କଲା ପରେ। ହି ସ୍ପୋକ୍ ଆଉଟ୍ ଇନ୍ ଏ ଭେରି ଫାର୍ମ ଟୋନ୍, ପ୍ରଭୁ କହୁଛନ୍ତି, ନୋ ଦିସ୍ କ୍ୟାନ୍ ନେଭର୍ ବି, ଇଫ୍ ନେସେସାରି ଫର୍ ଦିସ୍ ଟ୍ରାନ୍ସଫର୍ମେସନ୍ ଆଇ ମାଇଟ୍ ଗୋ, ୟୁ ୱିଲ୍ ହାଭ୍ ଟୁ ଫୁଲଫିଲ୍ ଆୱାର୍ ଯୋଗ ଇନ୍ ସୁପ୍ରମେଣ୍ଟାଲ୍ ଡିସେଣ୍ଟ ଆଣ୍ଡ ଟ୍ରାନ୍ସଫର୍ମେସନ୍। ମା କହୁଛନ୍ତି ଏକ ବଜ୍ରଗମ୍ଭୀର ସ୍ୱରରେ କହୁଛନ୍ତି, ନୋ ମୋତେ ଯିବାକୁ ପଡ଼ିବ, ଯଦି ଆବଶ୍ୟକ ହୁଏ ମୋତେ ଏଠୁ ଶରୀର ତ୍ୟାଗ କରିବାକୁ ପଡ଼ିବ, ଫାର୍ମରେ କହୁଛନ୍ତି, କିନ୍ତୁ ତୁମକୁ ଏଠାରେ ରହିବାକୁ ପଡ଼ିବ, କାରଣ ତୁମ ରହିବାର ଆବଶ୍ୟକତା ପଡ଼ିଛି କ'ଣ ପାଇଁ ନା ରୂପାନ୍ତର କରିବା ପାଇଁ, ତେଣୁ ମୋତେ ଯିବାକୁ ପଡ଼ିବ, ଯଦି ନେସେସରି ହୁଏ ମୁଁ ଯିବି, କିନ୍ତୁ ତୁମେ ଏଠି ରହିବ, ଆଉ କ'ଣ କରିବ ନା ଫୁଲଫିଲ୍ ଦ ୟୋଗ ଅଫ୍ ସୁପ୍ରମେଣ୍ଟାଲ୍ ଡିସେଣ୍ଟ ଆଣ୍ଡ ଟ୍ରାନ୍ସଫର୍ମେସନ୍, ଯେଉଁ ଅତିମାନସର ଅବତରଣ, ଏ ଯେଉଁ ରୂପାନ୍ତର କ୍ରିୟା ଚାଲିଛି, ସେଥିରେ ତୁମର ରୋଲ୍ ଅଛି, ତୁମେ କ'ଣ କରିବ, ଏଠି ରହିବ ଏବଂ କାମ କରିବା ଆରମ୍ଭ କରିବ। ତେଣୁ ତାପରେ ପୁଣି ଆସିକରି କହୁଛନ୍ତି, ଆହୁରି ଗୋଟା ସୁନ୍ଦର ଇଏ କହୁଛନ୍ତି, ମେସେଜ ପଠେଇବା, କହୁଛନ୍ତି, ଇନ୍ ଆବସଲ୍ୟୁଟ୍ ସାଇଲେନ୍ସ ଲିଭ୍ସ ଆନ୍ ଆବସଲ୍ୟୁଟ୍ ପାୱାର। ଆବସଲ୍ୟୁଟ୍ ସାଇଲେନ୍ସ, ଯେଉଁ ପରମ ଆନନ୍ଦତା ବର୍ତ୍ତମାନ ଦେଖିକରି ପହଞ୍ଚିବ, ଇନ୍ ଆବସଲ୍ୟୁଟ୍ ସାଇଲେନ୍ସ ଲିଭ୍ସ ଆନ୍ ଆବସଲ୍ୟୁଟ୍ ପାୱାର। ଯେଉଁ ମଣିଷ, ସାଧାରଣ ଲୋକ କ'ଣ କରିଥାଏ, ସାଇଲେନ୍ସ ଭିତରେ ଶୋଇକି ରହିଥାଏ, କିନ୍ତୁ କ'ଣ ହେଉଛି, ଗୋଟେ ମଣିଷ, ଶ୍ରୀଅରବିନ୍ଦଙ୍କର ସଂଜ୍ଞା ହେଉଛି, ଆବସଲ୍ୟୁଟ୍ ସାଇଲେନ୍ସ ଲିଭ୍ସ ଆନ୍ ଆବସଲ୍ୟୁଟ୍ ପାୱାର। ଯେଉଁ ଡିସେମ୍ବର 5 ଯେଉଁ ମେସେଜ ମଧ୍ୟ, ମେସେଜ କାର୍ଡ ମଧ୍ୟ ଆପଣ ଦେଖିଥିଲେ, ଏ ମ୍ୟୁଚୁଆଲ୍ ଡେପ୍ଟ ବାଇଣ୍ଡ୍ସ ଅର୍ଥ ଟୁ ଦ ସୁପ୍ରିମ୍, ଗୋଟିଏ ପାରସ୍ପରିକ ଋଣଭାର କ'ଣ କରିଛି ନା ମଣିଷକୁ ଭଗବାନଙ୍କ ସହିତ ଯୋଡ଼ି ଦେଇଛି। ହିଜ୍ ନେଚର୍ ୱି ମଷ୍ଟ ପୁଟ୍ ଅନ୍ ଆଜ୍ ହି ପୁଟ୍ ଆୱାର୍ଡ୍ସ, ଆମେ ପ୍ରଭୁଙ୍କର ସେହି ପ୍ରକୃତିକୁ ପରିଧାନ କରିବା, ଯେମିତି ପ୍ରକୃତି କ'ଣ କରି, ପ୍ରଭୁ କ'ଣ କରି, ଭଗବାନ ଯେମିତି ମଣିଷର ପ୍ରକୃତିକୁ ପରିଧାନ କରିଛନ୍ତି, କାରଣ ମଣିଷ ଆଉ ଭଗବାନଙ୍କ ଭିତରେ ସମ୍ପର୍କ ହେଉଛି କ'ଣ, ୱି ଆର୍ ଦ ସନ୍ସ ଅଫ୍ ଗଡ୍ ଆଣ୍ଡ ମଷ୍ଟ ବି ଇଭିନ୍ ଆଜ୍ ହି, ଆମେ ସେହି ପରମ ପ୍ରଭୁଙ୍କର ସନ୍ତାନ ଏବଂ ସିଏ ଯାହା ଆମେ ତାହା ହିଁ ହେବୁ। ହିଜ୍ କହୁଛନ୍ତି, ହିଜ୍ ହ୍ୟୁମାନ୍ ପର୍ସନ୍ ୱି ମଷ୍ଟ ଗ୍ରୋ ଡିଭାଇନ୍, ତାଙ୍କର ଯେଉଁ ଜୀବ ସୃଷ୍ଟିକାରିଣୀ ଶକ୍ତି ହ୍ୟୁମାନ୍ ପର୍ସନ୍, ୱି ମଷ୍ଟ ଗ୍ରୋ ଡିଭାଇନ୍, ନିଶ୍ଚିତ ଭାବରେ ଆମକୁ ଦିବ୍ୟ ହେବାକୁ ପଡ଼ିବ, ଆମକୁ ଡିଭାଇନ୍ ହେବାକୁ ପଡ଼ିବ, ତାହେଲେ ହେଇପାରୁନୁ କାହିଁକି, ଆୱାର୍ ଲାଇଫ୍ ଇଜ୍ ଏ ପାରାଡକ୍ସ ୱିଥ୍ ଗଡ୍ ଫର୍ କି, ଆମ ଜୀବନଟା ଗୋଟିଏ ବିରୋଧାଭାସ ହେଇଯାଇଛି, ଚାବିଟା ପଡ଼ିକି ରହିଛି, ଖୋଲିବ କେମିତି, ୱିଥ୍ ଗଡ୍ ଫର୍ କି, ଭଗବାନ ଆସିକରି ପହଞ୍ଚିବେ ଏବଂ ସେ କ'ଣ କରିବେ ନା ଖୋଲି ଆରମ୍ଭ କରିବେ। ତାଙ୍କ ମୃତ୍ୟୁ ଉପରେ ମଧ୍ୟ ସାବିତ୍ରୀରେ 2-4 ଲାଇନ୍ ଲେଖା ହେଇଛି, ଆମେ ଯାହାକୁ ଆପଣଙ୍କର ଆଗରୁ କହିଛି, ଏବଂ ତାକୁ କ'ଣ କହୁଛନ୍ତି, ଆଚ୍ଛା କ'ଣ କହୁଛନ୍ତି, ହିଜ୍ ଡେଥ୍ ଇଜ୍ ଏ ବିଗିନିଂ ଅଫ୍ ଏ ଗ୍ରେଟର୍ ଲାଇଫ୍। ଯେଉଁ ମୃତ୍ୟୁ କଥା କହୁଛନ୍ତି, ପ୍ରଭୁ ନିଜେ ଲେଖିଛନ୍ତି, ସାବିତ୍ରୀ ଲେଖୁଛନ୍ତି, ହିଜ୍ ଡେଥ୍ ଇଜ୍ ଏ ବିଗିନିଂ ଅଫ୍ ଦ ଗ୍ରେଟର୍ ଲାଇଫ୍, ମୃତ୍ୟୁଟା ହେଉଛି କ'ଣ, ଏକ ମହାନ ମହାନତର ମହାନତମ ଜୀବନର ଜନ୍ମର ଜୀବନର ଇଏ ହେଉଛି ଏକ ଅୟମାରମ୍ଭ। ଏ ଭାଷ୍ଟ ଇଣ୍ଟେନସନ୍ ହାଜ୍ ବ୍ରଟ୍ ସୁ ଟୁ ସୋଲ୍ସ କ୍ଲୋଜ୍, ଗୋଟିଏ ଯେଉଁ ସୋଲ୍ ଗୋଟେ ଯେଉଁ ଟୁ ସୋଲ୍ସ କ୍ଲୋଜ୍ କ୍ଲୋଜ୍ନେସ୍କୁ ତା ପଛରେ ଗୋଟେ ଫାଷ୍ଟ ଇଣ୍ଟେନସନ୍ ଅଛି, ଆଣ୍ଡ ଲଭ୍ ଆଣ୍ଡ ଡେଥ୍ କନ୍ସପାୟର୍ ଟୁୱାର୍ଡସ୍ ଏ ଗ୍ରେଟ୍ ଏଣ୍ଡ, ପ୍ରେମ ଆଉ ମୃତ୍ୟୁ ତା ଭିତରେ ଗୋଟେ କନ୍ସପିରାସି ଚାଲିଛି, ଚକ୍ରାନ୍ତ ଚାଲିଛି ଟୁୱାର୍ଡସ୍ ଏ ଗ୍ରେଟ୍ ଏଣ୍ଡ, ଯାହାର ଶେଷଟା ହେଉଛି କ'ଣ, ଏକ ମହାନତମର ଆରମ୍ଭ ହେବ। ଆଉଟ୍ ଅଫ୍ ଦ ଡେଞ୍ଜର ଆଣ୍ଡ ପେନ୍ ହ୍ୟୁମାନ୍ ବ୍ଲିସ୍ ଶାଲ୍ କମ୍, ଏଇ ଯେଉଁ ଡେଞ୍ଜର ଭିତରେ, ଯନ୍ତ୍ରଣା ଭିତରେ, ବିଭୀଷିକା ମଧ୍ୟରେ, ହେଭନ୍ ବ୍ଲିସ୍ ଶାଲ୍ କମ୍, ସ୍ୱର୍ଗୀୟ ଆନନ୍ଦଟା କ'ଣ କରିବ ନା ଓହ୍ଲେଇ ଆସିବା ଆରମ୍ଭ କରିବ। ଟାଇମ୍ ସୈନ୍ୟ କ'ଣ ଅନ୍ଫୋର୍ସିନ୍ ଇଭେଣ୍ଟ, ଗଡ୍ସ ସିକ୍ରେଟ୍ ପ୍ଲାନ୍ ତାହାରି ଭିତରେ ଆସିବ, ସେଇଥିପାଇଁ ସେ ମୃତ୍ୟୁର ଆବଶ୍ୟକତା ଅଛି ଏବଂ ତାହାରି ଭିତରେ ସବୁ ରହୁଛନ୍ତି। ତେଣୁ ଏଇସବୁ ଜିନିଷ କହିସାରିଲା ପରେ ତାପରେ କହୁଛନ୍ତି କ'ଣ ନା, ତାଙ୍କୁ କ'ଣ ଯିବାଟା ନିହାତି ଦରକାର,
ପ୍ରଭୁଙ୍କୁ କ'ଣ ଛାଡ଼ିବାଟା ନିହାତି ଦରକାର, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେଇଥିରେ ଲେଖୁଛନ୍ତି, କ'ଣ କହୁଛନ୍ତି, ଦ ଡେ ବ୍ରିଙ୍ଗର୍ ମଷ୍ଟ ୱାକ୍ ଇନ୍ ଦ ଡାର୍କେଷ୍ଟ ନାଇଟ୍, ଯିଏ ଡେ ବ୍ରିଙ୍ଗର୍, ଯିଏ ଦିନକୁ ଆଣିବ, ଯିଏ ରୂପାନ୍ତର ଆଣିବ, ଯିଏ ଚେଞ୍ଜ ଚେଞ୍ଜର ହେଇଯିବ, ଗେମ୍ ଚେଞ୍ଜର ହେବ, ଦ ଡେ ବ୍ରିଙ୍ଗର୍ ମଷ୍ଟ ୱାକ୍ ଇନ୍ ଦ ଡାର୍କେଷ୍ଟ ନାଇଟ୍, ସେ ଯେଉଁ ଘନ ଅନ୍ଧକାର ମଧ୍ୟରେ ତାକୁ ପ୍ରବେଶ କରିବାକୁ ପଡ଼ିବ, ତାର ଭିତରେ ଚାଲିବାକୁ ପଡ଼ିବ, ହି ହୁଡ୍ ସେଭ୍ ଦ ୱାର୍ଲଡ ମଷ୍ଟ ସେୟାର ଇଟ୍ସ ପେ, ଏ ପାର୍ଥିବ ଯନ୍ତ୍ରଣାକୁ ଯିଏ ଭଲ କରିବ, ଯିଏ ସେ ରକ୍ଷା କରିବ, ଯିଏ ପୃଥିବୀକୁ ଯିଏ ରକ୍ଷା କରିବ, ସିଏ କ'ଣ କରିବ ନା, ଏ ପାର୍ଥିବ ଯନ୍ତ୍ରଣାକୁ ରୁ ତାକୁ ଭାଗ ନେବାକୁ ପଡ଼ିବ, ତାର ଭିତରେ ତାକୁ ମଧ୍ୟ ଅବଗାହନ କରିବାକୁ ପଡ଼ିବ, ସେ ଯନ୍ତ୍ରଣାକୁ ସେ ନେବ। ଇଫ୍ ହି ନୋଜ୍ ନଟ୍ ଗ୍ରିଫ୍, ଯନ୍ତ୍ରଣା କ'ଣ ଜାଣିପାରିବ ନାହିଁ, ପଡ଼ିଗଲେ କେତେ କଷ୍ଟ ହେବ ଯଦି ଜାଣିବ ନାହିଁ, ତାହେଲେ ଅନ୍ୟଟିଏ ପଡ଼ୁଥିବା ଲୋକଟାକୁ ଦେଖି ଖାଲି ହସିବା କଥା, କିନ୍ତୁ ପଡ଼ିଯାଇଥିବ ଯିଏ ଜାଣିଥିବ, ପଡ଼ିଥିବ କେତେ ଶୀତ ହେଇଥିବ, କେତେ ଜୋର କାଟୁଥିବ, କେତେ କଷ୍ଟ ହେଉଥିବ, ସିଏ ହିଁ କେବଳ ଆସିବ ମେଡିକାଲକୁ ଦେବ, ଏବଂ ସେ ଡାକ୍ତର ହେଇକି ତାକୁ ସେ ଚିକିତ୍ସା କରିପାରିବ। ହାଉ ଶାଲ୍ ହି ଫାଇଣ୍ଡ ଗ୍ରିପ୍ସ କ୍ୟୁର, ସେ କେମିତି କ'ଣ ରକ୍ଷା କରିପାରିବ, କେମିତି କ'ଣ ସେ ମଣିଷକୁ ବଞ୍ଚେଇ ପାରିବ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କର ଗୋଟେ ଆଉ ଗୋଟେ ମେସେଜ୍ ଆସୁଛି, କହୁଛନ୍ତି କ'ଣ, ଲାଇଫ୍ ଏଣ୍ଟରିଂ ଇନ୍ ଟୁ ଦ ବଡି, ଶରୀର ଭିତରକୁ ଯେତେବେଳେ ଜୀବନର ପ୍ରବେଶ ହେଉଛି, ଇଜ୍ ଡିଟରମିନ୍ଡ ପାର୍ଟଲି ବାଇ ଦ ଲଜ୍ ଅଫ୍ ଦ ବଡି, ଲଜ୍ ଅଫ୍ ବଡି ଦ୍ୱାରା ପାର୍ଟଲି କ'ଣ କହୁଛି, ଏଟା ଡିଟରମିଣ୍ଡ ହୁଏ, ଇଟ୍ ଇଜ୍ ଦେୟାର ଫୋର୍ କ'ଣ ହେଉଛି ନା, ଅନେବୁଲ୍ ଟୁ ଇମ୍ପାର୍ଟ ଇନ୍ ଇଟ୍ସ ଫୁଲ୍ ଇଟ୍ସ ଓନ୍ ଫୁଲ୍ ଆଣ୍ଡ ଅନ୍ଇଣ୍ଟରପ୍ଟେଡ୍ ଏନର୍ଜି ଟୁ ଇଟ୍ସ ଫର୍ମ। ତେଣୁ କହୁଛନ୍ତି ଏଇ ଯେଉଁ ଜିନିଷ ଭିତରକୁ ଯେତେବେଳେ ପ୍ରବେଶ କରୁଛି, ଦେୟାର ଫୋର୍ ସେଟା କହୁଛି ଅନେବୁଲ୍, ଏନେବୁଲ୍ କହୁଛନ୍ତି ଟୁ ଇମ୍ପାର୍ଟ ଇଟ୍ସ ଓନ୍ ଫୁଲ୍ ଆଣ୍ଡ ଅନ୍ଇଣ୍ଟରପ୍ଟେଡ୍, ଅବିଚ୍ଛିନ୍ନ ଭାବରେ ଯେଉଁ ଏନର୍ଜିଟା କ'ଣ କରିବ ନା, ତା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦଙ୍କର ଆହୁରି ଗୋଟାଏ ଜିନିଷ ମେସେଜ୍ କହୁଛନ୍ତି, ଭାରି ସୁନ୍ଦର ଜିନିଷ କହୁଛନ୍ତି, ଥଟ୍ସ ଆଣ୍ଡ ଆଫରିଜିମ୍ସରେ ଆଗରୁ ହୁଏତ ଆଲୋଚନା କରିଥିବା, ଡେଥ୍ ଟ୍ରାନ୍ସଫର୍ମଡ୍ ବିକମ୍ସ ଲାଇଫ୍ ଦ୍ୟାଟ୍ ଇଜ୍ ଇମୋର୍ଟାଲିଟି, କହୁଛନ୍ତି ଅମରତ୍ୱର ସଂଜ୍ଞା ହେଉଛି କ'ଣ ନା, ଡେଥ୍ ଟ୍ରାନ୍ସଫର୍ମଡ୍ ବିକମ୍ସ ଲାଇଫ୍, ମୃତ୍ୟୁଟା ରୂପାନ୍ତରିତ ହେଇଗଲା ପରେ ଯେଉଁ ଜୀବନ ହେଇଯାଏ ତାହା ହେଉଛି ଇମୋର୍ଟାଲିଟି। ତାପରେ ହେଉଛନ୍ତି କ୍ରୁଏଲିଟି ଟ୍ରାନ୍ସଫିଗର୍ଡ ବିକମ୍ସ ଲଭ୍ ଦ୍ୟାଟ୍ ଇଜ୍ ଇଣ୍ଟଲେରେବୁଲ୍ ଏକ୍ସଟାସି, କ୍ରୁଏଲିଟି ଯେଉଁ ନିଷ୍ଠୁରତା ଯେତେବେଳେ ଟ୍ରାନ୍ସଫିଗର ରୂପାନ୍ତରିତ ହେଇଯିବ, ହେଲା ପରେ କ'ଣ ହେବ ନା, ଲଭ୍ ହେଇଯିବ, ପରମ ଦିବ୍ୟ ପ୍ରେମ ହେଇଯିବ, ସେଇ ଦିବ୍ୟ ପ୍ରେମଟା ହେଉଛି କ'ଣ ନା, ଇଣ୍ଟଲେରେବୁଲ୍ ଏକ୍ସଟାସି, ସେଇ ଯେଉଁ ହେଉଛି କ'ଣ, ଅସହ୍ୟ ଆନନ୍ଦ ଏକ୍ସଟାସି ଉତ୍ଫୁଲ୍ଲ ଭାଷା। ଇଗ୍ନୋରାନ୍ସ ଟ୍ରାନ୍ସମ୍ୟୁଟେଡ୍, ଯେତେବେଳେ ଅଜ୍ଞାନତା ଅବିଦ୍ୟା ଯେତେବେଳେ ରୂପାନ୍ତରିତ ହେଇଯିବ, ବିକମ୍ସ ଲାଇଟ୍, ସେ କ'ଣ କରିବ ନା, ଜ୍ୟୋତି ହେଇଯିବ, ଦ୍ୟାଟ୍ ଲିଭ୍ସ ବିୟଣ୍ଡ ୱିସ୍ଡମ୍ ଆଣ୍ଡ ନଲେଜ୍, ଯିଏକି କ'ଣ କରିବ ଆଉ ୱିସ୍ଡମ୍ ଆଉ ନଲେଜ୍ ଯାହା ଅଛି ତାକୁ ଅତିକ୍ରମ କରି ଚାଲିଯିବ। ସମୟ ହେଇଆସୁଛି, ଆଉ ଦେଖିବା ଫ୍ୟୁ ଗୋଟେ ଦୁଇଟା ଲାଇନ୍ ଦେଖିବା। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେଉଁ ଯାଇକରି ପହଞ୍ଚୁଛୁ ଏବଂ ତାକୁ ଦେଖୁଛୁ, ଏ ଯେଉଁ ଶ୍ରୀ ଅରବିନ୍ଦକୁ ଆମେ ଚିନ୍ତା କରୁଛୁ, ଦେଖୁଛୁ, ବୁଝିପାରୁଛୁ, ଯେଉଁ ଜିନିଷ ଭିତରେ ରହୁଛୁ, ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ବିଲଙ୍ଗ୍ସ ଟୁ ଦ ଫ୍ୟୁଚର, ସେ ବର୍ତ୍ତମାନ ନୁହନ୍ତି, ସେ ହେଉଛନ୍ତି କ'ଣ ନା, ବିଲଙ୍ଗ୍ସ ଟୁ ଦ ଫ୍ୟୁଚର। ତାପରେ କ'ଣ ହେଉଛନ୍ତି, ଗୋଟେ ସମୟରେ ମା କହୁଛନ୍ତି ଶ୍ରୀ ଅରବିନ୍ଦ ହାଜ୍ ବିକମ୍ ମୋର ଆକ୍ସେସିବୁଲ୍, ତାକୁ ଆକ୍ସେସ୍ କରିହେବ, ଛୁଇଁ ହେବ, ପହଞ୍ଚି ହେବ, ତେଣୁ କହୁଛନ୍ତି। ତାପରେ ଲର୍ଡ ଦ ୱିଲ୍ ଷ୍ଟାଣ୍ଡ ଆଇ ଏକ୍ଜିକ୍ୟୁଟ୍, କହୁଛନ୍ତି ଆଣ୍ଡ ଦ ଥିଙ୍ଗସ୍ ଦାଟ୍ ୱେୟାର ପ୍ରୋମିସ୍ଡ ଆର୍ ଫୁଲଫିଲ୍ଡ, ଯେଉଁ ଗୁଡ଼ାକୁ ପ୍ରାର୍ଥନା କରାଯାଇଥିଲା, ପ୍ରମିସ୍ କରାଯାଇଥିଲା, ଯାହା କୁହାଯାଉଥିଲା ତାହା ଫୁଲଫିଲ୍ ହେଇଯାଇସାରିଛି। ତେଣୁ ବର୍ତ୍ତମାନ ଆପଣମାନେ କ'ଣ କରୁଛନ୍ତି ନା, ରିଲିକ୍ସ ଆଣିକରି ପହଞ୍ଚୁଛନ୍ତି। ରିଲିକ୍ସର ମଧ୍ୟ ଆସିବା ପଛରେ ମଧ୍ୟ ବିଭିନ୍ନ ପ୍ରକାର ରିଲିକ୍ସ ଆଣିକରି ପହଞ୍ଚୁଛନ୍ତି, ତିନି ପ୍ରକାର ଆପଣ ରିଲିକ୍ସକୁ ଆଣିକରି ପହଞ୍ଚୁଛନ୍ତି। ଫିଜିକାଲ୍ ବଡି ଆଗରୁ ମଧ୍ୟ ଥିଲା, ବୁଦ୍ଧଦେବଙ୍କର ରିଲିକ୍ସ ଆସିକରି ପହଞ୍ଚୁଥିଲେ, ତାଙ୍କ ଦାନ୍ତକୁ ମଧ୍ୟ ଦେଖୁଥିଲେ। ତେଣୁ ଶ୍ରୀ ଅରବିନ୍ଦଙ୍କର ଫିଜିକାଲ୍ ବଡି, ତାଙ୍କର ନଖ ଚୂଳ ଏଇସବୁ ଯେଉଁ ଆମେ ସବୁ ଯାହାକୁ ରଖିଛୁ, ସିଏ ହେଉଛି ଗୋଟା ରିଲିକ୍ସ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ତାଙ୍କ ଚେତନାର ଜିନିଷ, ବ୍ୟବହୃତ ଜିନିଷ ଇଆଡ଼ୁ ସେଆଡ଼ୁ, ତାକୁ ମଧ୍ୟ ଆମେ ଜାଣୁଛନ୍ତି, ୟାକୁ ମଧ୍ୟ ଜାଣିଛନ୍ତି। ଜେସସ୍ ମାନେ ସେଣ୍ଟ ଫ୍ରାନ୍ସିସ୍, ଆପଣମାନେ ଯେଉଁ ଜାଣିଛନ୍ତି, ଜେସସ୍ ଖ୍ରୀଷ୍ଟ ଧର୍ମରେ ମଧ୍ୟ ଏସବୁ ଜିନିଷ ଥିଲା। ତେଣୁ ସେ ଯେଉଁ କ'ଣ ହେଉଛି, ଜେସସ୍ଙ୍କ ଲୁଗା ମଧ୍ୟ ରଖାଯାଏ, ଦଲାଇଲାମା ଯେଉଁ ଜିନିଷପତ୍ର ଦେଇଥିଲେ ତାକୁ ମଧ୍ୟ ୟୁଜ୍ କରାଯାଉଛନ୍ତି, ଯେଉଁ ତିବ୍ଦତୀୟ ଧର୍ମଗୁରୁ। ଖ୍ରୀଷ୍ଟ ଧର୍ମର ସେଣ୍ଟ ଫ୍ରାଙ୍କୋଇସ୍ଙ୍କ ମଧ୍ୟ, ଫ୍ରାନ୍ସିସ୍ଙ୍କ କଥା ଆପଣ ଜାଣିଛନ୍ତି, ତାଙ୍କର ମଧ୍ୟ ତାଙ୍କର ଯେଉଁ ବସ୍ତ୍ର ପୋଷାକ ଏସବୁ ଜିନିଷ ୟୁଜ୍ ହେଉଥିଲା। ବୁଦ୍ଧଙ୍କୁ ମଧ୍ୟ ଜାଣିଛନ୍ତି, ତାଙ୍କର ଦାନ୍ତ ସେସବୁ ଜିନିଷ ରହୁଥିଲା, ସିଏ ସ୍ମରଣୀୟ ହେଇକି ରହିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ଏଇଭଳିଆ ଆମ ପାଖକୁ ଶରୀରକୁ ଏସବୁ ଜିନିଷ ଆସୁଛି, ଆସିବା ଆପଣମାନେ ତାକୁ ଦେଖିଛନ୍ତି, ଅତୀତରେ ଏସବୁ ଜିନିଷ ଦେଖିଛନ୍ତି। ତେଣୁ ତାକୁ କହୁଛନ୍ତି କ'ଣ, ଯେଉଁ ତ୍ରିନେତ୍ର, ଯେଉଁ ଆପଣ କେତେ ଗୁଡ଼ିଏ ଶବ୍ଦ ଦେଖିଛନ୍ତି ତ୍ରିନେତ୍ର, ତାପରେ ଦେଖୁଛନ୍ତି ନୀଳକଣ୍ଠ, ଏ ସବୁ ଯାକ ଜିନିଷ ସାବିତ୍ରୀ ଲେଖା ହେଇଛନ୍ତି। ତ୍ରିନେତ୍ର ଭିତରେ ସେ ଲେଖୁଛନ୍ତି ଆୱାର ହାର୍ଟସ୍ ଆଇଜ୍, ତ୍ରିନେତ୍ର କେଉଁଠୁ ଆସୁଛି, ଆପଣ କ'ଣ କହୁଛନ୍ତି, ସେ ଯେଉଁ ଭୃଲତା ଉପରେ ଯେଉଁ ନେତ୍ର ଦେଖୁଛନ୍ତି, ତ୍ରିନେତ୍ର ଏସବୁ ଦେଖାଉଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଆୱାର ହାର୍ଟସ୍ ଆଇଜ୍ ଆର୍ ଟୁ ବ୍ଲାଇଣ୍ଡ ଆଣ୍ଡ ପାସନେଟ୍, ତ୍ରିନେତ୍ର ବିଷୟରେ କହୁଛନ୍ତି କ'ଣ, ଆୱାର ହାର୍ଟସ୍ ଆଇଜ୍, ହାର୍ଟସ୍ରେ କିଏ ଅଛନ୍ତି ନା, ପଛପଟରେ ଅଛନ୍ତି ଚୈତ୍ୟସତ୍ତା, ତାର ଯେଉଁ ଆଖି ଯେଉଁ ସେଇ ହେଉଛି ତ୍ରିନେତ୍ର ଯେଉଁ ଦେଖିକି ଦେଉଛନ୍ତି, ଆର୍ ଟୁ ବ୍ଲାଇଣ୍ଡ ଆଣ୍ଡ ପାସନେଟ୍।
ତାପରେ କହୁଛନ୍ତି ଦ ହୋଷ୍ଟ ହାଟ୍ ହିୟର୍ସ ଦ ଅନଅଟର୍ଡ ସାଉଣ୍ଡ। କେମିତି କ'ଣ ମୁଁ ଜାଣିବି, କେମିତି କ'ଣ ବୁଝିବି, ନା ହୃଦୟଟାକୁ ଶୂନ୍ୟ କରିଦିଅ, ମନଟାକୁ ନିରବ କରିଦିଅ। ଦ ହୋଷ୍ଟ ହାଟ୍ ହିୟର୍ସ ଦ ଅନଅଟର୍ଡ ୱାର୍ଡ, ଯେଉଁ ଶବ୍ଦଟା ଏପର୍ଯ୍ୟନ୍ତ ଉଚ୍ଚାରିତ ହେଇନାହିଁ ସେଇ ଅନୁଚ୍ଚାରିତ ଶବ୍ଦକୁ ଶୁଣିବ କିଏ ସେ, ନା ହୋଷ୍ଟ ହାର୍ଟ ଯେଉଁ ନିରବ ହୃଦୟ। ସି ଅଟର୍ ଦ ସଫରିଂ ଇନ୍ ଦ ୱାର୍ଲ୍ଡସ୍ ଡମ୍ ହାର୍ଟ, ଏଇ ଯେଉଁ କ'ଣ କରୁଛନ୍ତି, ଯେଉଁ ସଫରିଂ ଯେଉଁ ଯନ୍ତ୍ର ଗୁଡ଼ାକ ଯନ୍ତ୍ରଣା ତାକୁ ଇନ୍ ଦ ୱାର୍ଲ୍ଡସ୍ ଡମ୍ ହାର୍ଟ, ଏ ଯେଉଁ ତୃତୀୟ ନେତ୍ରର ବର୍ଣ୍ଣନା ହେଉଛି ତାହାରି ଭିତରେ ଦେଉଛନ୍ତି। ତାପରେ ମାଧବ ପଣ୍ଡିତଙ୍କର ଟାଇମ୍ ହେଇଆସିଲାଣି, ଗୋଟେ ଦୁଇଟା କେବଳ ଆଲୋଚନା କରିବା। ମାଧବ ପଣ୍ଡିତ କହୁଛନ୍ତି ଦେର୍ ଇଜ୍ ନୋ ଡିଫରେନ୍ସ ବିଟୱିନ୍ ଦ ଅନ୍ସୋ ଆଣ୍ଡ ଦ ଅନ୍ସିନ୍, କୌଣସି ପାର୍ଥକ୍ୟ ନାହିଁ। ତେଣୁ ଆମେ କ'ଣ କରୁଛୁ, କେବଳ ବାହ୍ୟ ହେଇକରି ଯାଉଛନ୍ତି, ଭାବବିହ୍ୱଳ ହେଇକରି ଯାଉଛନ୍ତି, ଖୋଜୁଛନ୍ତି ପୃଥିବୀରେ ବାହାରେ କ'ଣ ସବୁ ଖୋଜିକି ମିଳିଯିବ, ସେଇଥିପାଇଁ ପାଗଳ ହେଉଛନ୍ତି। ତାପରେ କହୁଛନ୍ତି ଆଗକୁ ଯେଉଁ ଯାଉଛନ୍ତି, ଆଗକୁ ଟିକେ ଯାଉଛନ୍ତି, ଏଇ ଯେଉଁ ରିଲିକ୍ସକୁ ଆପଣ ଯାଉଛନ୍ତି ପ୍ରଣାମ କରୁଛନ୍ତି, ଦ୍ୟାଟ୍ ମଷ୍ଟ ବି ପ୍ରିପେୟାର୍ଡ, ଦ୍ୟାଟ୍ ମଷ୍ଟ ବି ସାଲ୍ୟୁଟେଡ୍। ଆପଣ ଜାଣିଛନ୍ତି ବୁଲୁଦା ଗୋଟେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଥିଲେ, ଯେତେବେଳେ ସେ ହଠାତ୍ ଗୋଟେ ରାତିରେ କାମ ପାଇଲା, ଗୋଟେ ମାଆଙ୍କୁ ଗୋଟେ ମେସେଜ୍ ଦେବାକୁ ପଡ଼ିଲା, ସେ ଆଉ କୁଆଡ଼େ ଯିବେ, ଆଉ କିଛି ବାଟ ପାଇଲେ ନା, କାହିଁକିନା ମାଆଙ୍କୁ ପକାଇ ଦେଖା କରିପାରିବେନି, ତେଣୁ ସେ ସମାଧି ପାଖକୁ ଯାଇକରି ପହଞ୍ଚିଲେ ଏବଂ ସବୁଯାକ କହି ଦେଇକରି ପଳାଇ ଆସିଲେ ମାଆ ଏଇଆ ହେଇଛି। ତା ପରଦିନ ସକାଳୁ ଯେତେବେଳେ ମାଆଙ୍କୁ ସହିତ ଦେଖା ହେଲା, ମାଆଙ୍କୁ ସେ କିଛି କହିବା ପୂର୍ବରୁ କହିଲେ ବୁଲୁ ତୁ ଯାହା କହିଥିଲୁ ମୁଁ ସବୁଯାକ ଜାଣିସାରିଛି, ସବୁଯାକ ସଫଲ ଫିଜିକାଲି ମୁଁ ଜାଣିପାରିଛି। ଚିନ୍ତା କରି ଦେଖନ୍ତୁ ସେମାନେ କେଉଁ ଚେତନାରେ ଥିଲେ, ସାଧକମାନେ ଆମେ ଏବେ କେଉଁ ଚେତନାରେ ଅଛୁ। ସିଆ ହେଲେ ବି ହେଉଛନ୍ତି, ସେଇଥିପାଇଁ ପ୍ରଭୁ ଲେଖୁଛନ୍ତି ଇଫ୍ ୟୁ ଫଲୋ ୟୋର୍ ମାଇଣ୍ଡ ଇଟ୍ ୱିଲ୍ ନଟ୍ ରେକଗ୍ନାଇଜ୍ ଦ ମଦର୍ ଇଭିନ୍ ୱେନ୍ ସି ଇଜ୍ ମାନିଫେଷ୍ଟ ବିଫୋର୍ ୟୁ। ଯଦି ମା ଆମେ ଯଦି ଠିଆ ହେଇଯିବା ସେତେବେଳେ ମଧ୍ୟ କ'ଣ କରିବା, ମା ଯଦି ଆମେ ମନକୁ ଯଦି ଅନୁସରଣ କରୁଥିବା, ମା ଯଦି ଆମ ଆଗରେ ସେ ଠିଆ ହେଇଥାନ୍ତି, ତଥାପି ମଧ୍ୟ ଆମେ ଜାଣିପାରିବା ନାହିଁ, ପ୍ରଭୁଙ୍କୁ ମଧ୍ୟ ଅବଜ୍ଞା କରିବା। ଏସବୁ ହେଉଛି କ'ଣ ନା ମଣିଷର ଟେଣ୍ଡେନ୍ସି, ମଣିଷର ଅବସ୍ଥା ହେଉଛି ଏଇଆ। ତେଣୁ ଏଇଭଳିଆ ଅବସ୍ଥା ହେଉଛନ୍ତି କ'ଣ ନା, ଆଉ ସମୟ ତ ଆସିକରି ହେଇଯାଇ ସାରିଲାଣି, ଆଉ ଆଗକୁ ଯାଇ ବି ହେବ ନାହିଁ। ତେଣୁ ଏମିତି ଅବସ୍ଥାରେ ଆମେ ଚାଲିଛନ୍ତି, ଯାହାକୁ ନେଇକରି ଗ୍ରହଣ କରୁଛନ୍ତି, ଆଗକୁ ଯାଉଛନ୍ତି, ତେଣୁ ତାରି ଭିତରକୁ ଯାଉଛନ୍ତି, ବଜ୍ରରୁ ଅସ୍ଥି ତିଆରି ହେଇଥିଲେ ସବୁ ଜାଣିଛନ୍ତି। ଏ ଯେଉଁ ସମାଧି ଉପରେ ମାଧୁସୂଦନ ରେଡ୍ଡି କହୁଛନ୍ତି କ'ଣ ନା, ସମାଧି ହେଉଛି ଏକ ଶକ୍ତି ପୀଠ, ସହିତ ସତ୍ତା ସାଇକିକ ସହିତ ସମାଧି ହେଇଛି। ଆମ ଶକ୍ତି ଅଧିକ ପାୱାରଫୁଲ୍ ହେଉଛି ଶ୍ରୀ ଅରବିନ୍ଦଙ୍କ ଶକ୍ତିରେ, ସେଥିପାଇଁ କହନ୍ତି ନା ଅଧିକାଂଶ ସମୟ ଆମେ ଯାଉଛୁ ସେଇ ସମାଧିକୁ, ମହାସମାଧିକୁ ଯାଉଛୁ, ତାରି ଭିତରେ କ'ଣ ହେଉଛୁ ନା ଯେଉଁ ଆମ ଶକ୍ତିଟା ଚାର୍ଜ ହେଉଛି, କେମିତି କ'ଣ ହେଉଛି, ଆମର ଶକ୍ତି ମୋର ବିକମ୍ସ ମୋର ପାୱାରଫୁଲ୍ ବାଇ ଶ୍ରୀ ଅରବିନ୍ଦଙ୍କ ଶକ୍ତିଙ୍କ ଦ୍ୱାରା। ତେଣୁ ତାକୁ ମଧ୍ୟ ବୁଝେଇବାକୁ ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖୁଛନ୍ତି, ମ୍ୟାନ୍ସ ଫୋର୍ସ ଶାଲ୍ ବି ଡ୍ରିଭିନ୍ ବାଇ ଦ ଗଡ୍ସ ଫୋର୍ସ। ତାକୁ ଯଦି ଆମେ ଚିହ୍ନିବା, ସାଲ୍ୟୁଟେଡ୍ କରିବା, ତାକୁ ଯଦି ଆମେ ବୁଝିପାରିବା, ମ୍ୟାନ୍ସ ଫୋର୍ସ ଶାଲ୍ ବି ଡ୍ରିଭିନ୍ ବାଇ ଦ ଗଡ୍ସ ଫୋର୍ସ, ଭଗବାନଙ୍କର ଶକ୍ତି ମଣିଷର ଶକ୍ତିକୁ ପରିଚାଳିତ କରିବ, ଦେନ୍ ଇଜ୍ ଏ ମିରାକିଲ୍ ଡୁଇଂ ମିରାକିଲ୍, ସେତିକିବେଳେ ସେ ଗୋଟେ ମିରାକିଲ୍ ହେଇଯିବ, ଅନନ୍ତ କୋଟି ମିରାକିଲ୍ କରୁଥିବ। କିନ୍ତୁ ଆପଣ ମିରାକିଲ୍କୁ ଛାଡ଼ିକରି ଏଇ ସବୁ ଆତା ପଥରେ ଯାଉଛନ୍ତି, ଏଇ ଶୁକର ଶୁକଦେବ ଚାଲିଗଲେ, ସାରଥି ମଧ୍ୟ କୁଆଡ଼େ ଲୁଚିଛନ୍ତି, ତାଙ୍କରି ମିରାକିଲ୍ ଭିତରେ ପାଗଳ ହେଇକରି ଆପଣ ଜୀବନକୁ ନଷ୍ଟ କରିଛନ୍ତି, ସମୟ ନଷ୍ଟ କରିଛନ୍ତି। ତେଣୁ ସେଇ ଯେଉଁ ଗୁଣିଆ ଯେମିତି ନଖଦାନ୍ତ କରିକି ନେଇଯାଏ, ତା ଦେହରେ ସେ କ'ଣ କରେ, ନେଇକରି ମନ୍ତ୍ରତନ୍ତ୍ର କରେ, ତନ୍ତ୍ର କରେ ଏବଂ ହରଣ କରେ। କିନ୍ତୁ ଏଠି ଯେଉଁ କରୁଛନ୍ତି, ସେ ଚେତନାର ଯେଉଁ ରିଲିକ୍ସ ଆଣୁଛନ୍ତି, ଚେତନାର ଯେଉଁ ପ୍ରଭୁ ଅଛନ୍ତି ତାକୁ ଯେତେବେଳେ ଆଣୁଛନ୍ତି, ସେଇ ହେଉଛନ୍ତି ଇମୋର୍ଟାଲ, ସେଇ ହେଉଛନ୍ତି ଇଟର୍ନାଲ। ତାଙ୍କ ଶକ୍ତି ପାଇକରି ଆମେ କ'ଣ କରୁଛୁ ନା, ଶକ୍ତି ହେଉଛନ୍ତି ଏବଂ ତା ଦେହରେ ମଣିଷର ଏବଂ ଆମର ଅମଙ୍ଗଳ ହେଉଛନ୍ତି। ତେଣୁ ଶେଷରେ ସମୟ ହେଇଯାଇ ସାରିଲାଣି, କେବଳ ଗୋଟିଏ କଥା କହିବା, ଶ୍ରୀ ଅରବିନ୍ଦ ଇଜ୍ ଆମର କିଏ, ସେ ନା ଗ୍ଲୋରିୟସ୍ ପାଷ୍ଟ, ଇମିଡିଏଟ୍ ପ୍ରେଜେଣ୍ଟ ଆଣ୍ଡ ଲୁମିନସ୍ ଫ୍ୟୁଚର। ସେ ହେଉଛନ୍ତି ଆମର ଗ୍ଲୋରିୟସ୍ ପାଷ୍ଟ ଅତୀତ, ଇମିଡିଏଟ୍ ପ୍ରେଜେଣ୍ଟ ଆଣ୍ଡ ଲୁମିନସ୍ ଫ୍ୟୁଚର, ଆମର ଯେଉଁ ଜୈଲ୍ୟମୟ ମାନ ଭବିଷ୍ୟତ। ଏ ସିଓର ୱାଜ୍ ବର୍ନ୍ ଦ ସାଇନିଂ ଗେଷ୍ଟ ଅଫ୍ ଟାଇମ୍, ଏ ଯେଉଁ ଦ୍ରଷ୍ଟାଙ୍କର ଆବିର୍ଭାବ ହେଇଥିଲା, ଦ ସାଇନିଂ ଗେଷ୍ଟ ଅଫ୍ ଟାଇମ୍, ଏ ଯେଉଁ କାଳର ସେ ହେଉଛନ୍ତି ଜୈଲ୍ୟମୟ ସେଇ ଯେଉଁ ଗେଷ୍ଟ। ଏବଂ କ'ଣ କହୁଛନ୍ତି, ଏ ଗ୍ରେଟର ସନ୍ସିପ୍ ୱାଜ୍ ହିଜ୍ ଡିଭାଇନ୍ ରାଇଟ୍, ସେ ଯେଉଁ ଜନ୍ମ ନେଇଥିଲେ ସେ କେମିତି କ'ଣ, ଏ ଗ୍ରେଟର ସନ୍ସିପ୍ ୱାଜ୍ ହିଜ୍ ଡିଭାଇନ୍ ରାଇଟ୍। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ପ୍ରଭୁ ଆସିଛନ୍ତି ଏବଂ ଆମକୁ ରକ୍ଷା କରିକି ଯାଇଛନ୍ତି, ଏବଂ ପ୍ରତିଟି ମୁହୂର୍ତ୍ତରେ ଆମର ଧର୍ମ ହେଉଛି ଆଜି ଭଳି ଦିନ ଭିତରେ, ନୋ ସୋଲ୍ ଇଜ୍ ଦାଇ କମ୍ପାନିଅନ୍ ଇନ୍ ଦାଇ ଲାଇଟ୍, କୌଣସି ମଧ୍ୟ ସେ ସବୁବେଳେ ଏକୁଟିଆ, ତାହାରି ଭିତରେ ତ୍ରିନେତ୍ର, ସେ ହେଉଛନ୍ତି ନୀଳକଣ୍ଠ, ସେ ହେଉଛନ୍ତି ଅତି ମାନସର ପୂର୍ଣ୍ଣ ଅବତାର, ସେଇ ଯେଉଁ ଆସିକରି ପହଞ୍ଚିଛନ୍ତି ଡିଭାଇନ୍ ସାକ୍ରିଫାଇସ୍ ତାଙ୍କର, ଆଜି ଭଳି ଦିନରେ ଆମେ ତାଙ୍କୁ ସ୍ମରଣ କରିବା, ପ୍ରାର୍ଥନା କରିବା, କେବଳ ଗୋଟିଏ ଜିନିଷ କହିବା, ୱି ମେ ନେଭର ଫର୍ଗେଟ୍ ଇଭେନ୍ ଫର୍ ଏ ମୋମେଣ୍ଟ ଅଲ୍ ୱି ଓ ଟୁ ଦି, ହେ ପ୍ରଭୁ ଆମକୁ କେବଳ ଯୋଗ୍ୟ କର, ଲେଟ୍ ଅସ୍ ମେକ୍ ଅସ୍ ୱର୍ଦି ଅଫ୍ ଦାଇ ମାର୍ଭଲସ୍ ପ୍ରେଜେନ୍ସ, କେବେ ହିଁ ଆମେ ତୋତେ ଯେମିତି ନ ଭୁଲୁ, ସତରେ ଆମେ ତୋ ପାଖରେ କେତେ ଯେ ଋଣୀ, ସେଇ ଜିନିଷକୁ ଚିନ୍ତା କରି ଆମେ ଆଜି ରଖିବା। ବନ୍ଦେ ମା।